बोल। एते कही मही रावण को आज्ञा देई एते कही मही रावण को आज्ञा देई निययाकु मो आगु गलारे हाथ देई निययाकु मो आगु गलारे हाथ देई लंका गड़ सीमा मोडियाई देई आस लंका गड़ सीमा मोडियाई देई आस तेबे जे मनहि मोर होइब विशेष तेबे जे मनहि मोर होइब विशेष आउ एहा शुणी विभीषण भाली मने मन ଏହା ଶୁଣି ବିଭୀଷଣ ଭାଳି ମନେ ମନ ଲଙ୍କା ଗଡ଼ରୁ ବାହାର ହୋଇଲା ତକ୍ଷଣ ଲଙ୍କା ଗଡ଼ରୁ ବାହାର ହୋଇଲା ତକ୍ଷଣ ଶ୍ରୀରାମଙ୍କ ପଦ୍ମ ପାଦେ ଶରଣ ରଖିଣ ଶ୍ରୀରାମଙ୍କ ପଦ୍ମ ପାଦେ ଶରଣ ରଖିଣ ଏଣେ ସମୁଦ୍ର ପାର ହୋଇଣ ଗଲା କବହନ ସମୁଦ୍ର ପାର ହୋଇଣ ଗଲା କବହନ ରିକ୍ଷ କପି ସୈନ୍ୟ ବସି ବିଚାରନ୍ତି ଚିତ ରିକ୍ଷ କପି ସୈନ୍ୟ ବସି ବିଚାରନ୍ତି ଚିତ ବୋଲେ ସଦା ଶିବ ସୁଗ୍ରୀ ଦେଖିଲେ ତ୍ୱରିତ ଜୟ ରାମ ହେ ଭଜ ରାମ ହେ ଜାନକୀ ବଲ୍ଲଭ ଘନ ଶ୍ୟାମ ହେ ଜୟ ରାମ ହେ ଭଜ ରାମ ହେ ଜାନକୀ ବଲ୍ଲଭ ଘନ ଶ୍ୟାମ ହେ ଆକାଶରେ ରହିଣ ଚାହିଁଲା ବିଭୀଷଣ ଆକାଶରେ ରହିଣ ଚାହିଁଲା ବିଭୀଷଣ ଦେଖିଣ ବାନର ବଳ ଭୟ କଲେ ମନ ଦେଖିଣ ବାନର ବଳ ଭୟ କଲେ ମନ ମେଘ ବୋଲି କେହି ସୁଗ୍ରୀ ଆଗରେ କହିଲେ ମେଘ ବୋଲି କେହି ସୁଗ୍ରୀ ଆଗରେ କହିଲେ ଶୁଣି ସୁଗ୍ରୀବର ମେଘ ମୁହଁଇ ବୋଇଲେ ଶୁଣି ସୁଗ୍ରୀବର ମେଘ ନୁହଁଇ ବୋଇଲେ ତରୁ ଶିଳା ଘେନି ଯୁଦ୍ଧ ଆରମ୍ଭିଲେ ଯହୁଁ ତରୁ ଶିଳା ଘେନି ଯୁଦ୍ଧ ଆରମ୍ଭିଲେ ଯହୁଁ ପ୍ରବୋଧ କରିଣ ବିଭୀଷଣ କହେ ତହୁଁ ପ୍ରବୋଧ କରିଣ ବିଭୀଷଣ କହେ ତହୁଁ ରାବଣର ଭାଇ ମୁଁ ଅଟଇ ବିଭୀଷଣ ରାବଣର ଭାଇ ମୁଁ ଅଟଇ ବିଭୀଷଣ ରାଶି ଅଛି ଶ୍ରୀରାମରେ ପଶିବି ଶରଣ ରାଶି ଅଛି ଶ୍ରୀରାମରେ ପଶିବି ଶରଣ ସୁଗ୍ରୀବକୁ କହି ମୋତେ ଭେଟାଅ ନେଇଣ ସୁଗ୍ରୀବକୁ କହି ମୋଟେ ଭେଟାଅ ନେଇଣ ବୋଲେ ସଦା ଶିବ ଦ୍ୱନ୍ଦ କର କି କାରଣ ଜୟ ରାମ ହେ ଭଜ ରାମ ହେ ଜାନକୀ ବଲ୍ଲଭ ଘନ ଶ୍ୟାମ ହେ ଜୟ ରାମ ହେ ଭଜ ରାମ ହେ ଜାନକୀ ବଲ୍ଲଭ ଘନ ଶ୍ୟାମ ହେ ଏହା ଶୁଣି ଦୂତ ସୁଗ୍ରୀ ଆଗରେ କହିଲେ ଏହା ଶୁଣି ଦୂତ ସୁଗ୍ରୀ ଆଗରେ କହିଲେ ବିଭୀଷଣ ଆସିବା ବାରତା ଜଣାଇଲେ ବିଭୀଷଣ ଆସିବା ବାରତା ଜଣାଇଲେ ବୋଲୁ ଅଛି ଶ୍ରୀରାମରେ ପଶିବ ଶରଣ ବୋଲୁ ଅଛି ଶ୍ରୀରାମରେ ପଶିବ ଶରଣ ସୁଗ୍ରୀବକୁ କହି ମୋତେ ଭେଟାଅ ନେଇଣ ସୁଗ୍ରୀବକୁ କହି ମୋତେ ଭେଟାଅ ନେଇଣ ଏହା ଶୁଣି ମନ୍ଦେ ମନ୍ଦେ ହସି ସୁଗ୍ରୀ କହି ଏହା ଶୁଣି ମନ୍ଦେ ମନ୍ଦେ ହସେ ସୁଗ୍ରୀ କହି ମନ୍ତ୍ରୀ ମାନଙ୍କୁ ଆମ୍ଭର ଆଣ ହେ ଡକାଇ ମନ୍ତ୍ରୀ ମାନଙ୍କୁ ଆମର ଆଣ ହେ ଡକାଇ ଆଉ ତାହା ଶୁଣି ମନ୍ତ୍ରୀ ମାନେ ସାମୁରେ ମିଳିଲେ
ତାହା ଶୁଣି ମନ୍ତ୍ରୀ ମାନେ ଠାମୁରେ ମିଳିଲେ ବିଭୀଷଣ ଆସିବା ବାରତା ଜଣାଇଲେ ବିଭୀଷଣ ଆସିବା ବାରତା ଜଣାଇଲେ ଏହା ଶୁଣି ସୁଗ୍ରୀବୀ ଭୀଷଣ ପାଶେ ଗଲେ ଏହା ଶୁଣି ସୁଗ୍ରୀବୀ ଭୀଷଣ ପାଶେ ଗଲେ ଏଥୁ ଅନନ୍ତରେ ଦିନ ସଦା ଶିବ ବୋଲେ ଜୟ ରାମ ହେ ଭଜ ରାମ ହେ ଜାନକୀ ବଲ୍ଲଭ ଘନ ଶ୍ୟାମ ହେ ଜୟ ରାମ ହେ ଭଜ ରାମ ହେ ଜାନକୀ ବଲ୍ଲଭ ଘନ ଶ୍ୟାମ ହେ ବିଭୀଷଣ ମୁଖ ଚାହିଁ କହେ ସୁଗ୍ରୀବର ବିଭୀଷଣ ମୁଖ ଚାହିଁ କହେ ସୁଗ୍ରୀବର ଆକେ ବଣ ଦେଶର ତୁମ୍ଭେ ଅଟ ବୀରବର କେ ବଣ ଦେଶର ତୁମ୍ଭେ ଅଟ ବୀରବର କାହାର ନନ୍ଦନ ତୁମ୍ଭେ କିସ କୂଳେ ଜାତ କାହାର ନନ୍ଦନ ତୁମ୍ଭେ କିସ କୂଳେ ଜାତ ନିୟତ ବଚନ ତୁମ୍ଭେ କୁହ ଏ ସିଦ୍ଧାନ୍ତ ନିୟତ ବଚନ ତୁମ୍ଭେ କୁହ ଏ ସିଦ୍ଧାନ୍ତ ବିଭୀଷଣ କହେ ମୁହିଁ ବିଶ୍ରବାନନ୍ଦନ ବିଭୀଷଣ କହେ ମୁହିଁ ବିସର୍ବାନନ୍ଦନ ଲଙ୍କା ଦଣ୍ଡ ଧାରି ଜ୍ୟେଷ୍ଠ ଭାଇ ମୋ ରାବଣ ଲଙ୍କା ଦଣ୍ଡ ଧାରି ଜ୍ୟେଷ୍ଠ ଭାଇ ମୋ ରାବଣ ସୀତା ହରି ନେଇ ନ୍ୟାୟ ପଣ କଲା ସୀତା ହରି ନେଇ ନ୍ୟାୟ ପଣ କଲା ଚାରି ବେଦ ପଢି ମୁଖେ ଧର୍ମକୁ ଛାଡ଼ିଲା ଚାରି ବେଦ ପଢି ମୁଖେ ଧର୍ମକୁ ଛାଡ଼ିଲା ମୁହିଁ ତାହାକୁ ବୋଇଲି ଶୁଣ ଲଙ୍କ ସାଇଁ ମୁହିଁ ତାହାକୁ ବୋଇଲି ଶୁଣ ଲଙ୍କ ସାଇଁ ଅରଣ୍ୟକ ରାଜା ପୂର୍ବେ ସାପ ଅଛି ଦେଇ ଅରଣ୍ୟକ ରାଜା ପୂର୍ବେ ସାପ ଅଛି ଦେଇ ତାହାଙ୍କ ବଂଶରେ ଜାତ ହୋଇଛନ୍ତି ରାମ ତାହାଙ୍କ ବଂଶରେ ରାମ ହୋଇଛନ୍ତି ରାମ ଅବଶ୍ୟ ମାରିବେ ତୋତେ କରିଣ ସଂଗ୍ରାମ ଅବଶ୍ୟ ମାରିବେ ତୋତେ କରିଣ ସଂଗ୍ରାମ ଜାନକୀଙ୍କୁ ଦେଇ ତୁ ଶରଣ ବେଗେ ପଶ ଜାନକୀଙ୍କୁ ଦେଇ ତୁ ଶରଣ ବେଗେ ପଶ ବୋଲେ ସଦା ଶିବ ରାମ ରଖିବେ ଅବଶ୍ୟ ଜୟ ରାମ ହେ ଭଜ ରାମ ହେ ଜାନକୀ ବଲ୍ଲଭ ଘନ ଶ୍ୟାମ ହେ ଜୟ ରାମ ହେ ଭଜ ରାମ ହେ ଜାନକୀ ବଲ୍ଲଭ ଘନ ଶ୍ୟାମ ହେ କହନ୍ତେ ମୋହର ଶିର ଛେଦୁଥିଲା ଇନ୍ଦ୍ରଜିତ କହି ମୋର ଛେଦରୁ ହାଇଲା ଇନ୍ଦ୍ରଜିତ କହି ମୋର ଛେଦରୁ ହାଇଲା ଇନ୍ଦ୍ରଜିତ କହି ମୋର ଛେଦରୁ ହାଇଲା ପୁଣି ମହି ରାବଣକୁ ଚାହିଁ ଆଜ୍ଞା ଦେଲା ଏ ଲଙ୍କା ନଗରରେ ୟାକୁ ନରକ ବୋଇଲା ଲଙ୍କା ନଗରେ ୟାକୁ ନରକ ବୋଇଲା ଶ୍ରୀଲଙ୍କା ନଗରେ ୟାକୁ ନରକ ବୋଇଲା କୁଭାଷା ମାନ কহিলা কসে বন্ধু দ্বারা সুত ছাড়ি অইলি পড়াই বন্ধু দ্বারা সোত ছাড়ে অইলি পড়াই বন্ধু দ্বারা সোত ছাড়ে অইলি পড়াই শ্রীরাম কপ
পদ্ম পাদে শরণ পশুছি बोले शिव स्वरूप वचन मु कहूची जय राम हे भज राम हे जानकी वल्लभ घन श्याम हे जय राम हे भज राम हे जानकी वल्लभ घन श्याम हे विभीषण ठारू सुग्री एही भाषा शुणी विभीषण ठारू सुग्री एही भाषा शुणी श्रीराम को आगरे कहिले परिमाणी श्रीराम को आगरे कहिले परिमाणी श्रीराम बोलंती तथ्य करीण पचार श्रीराम बोलंती सत्य करीण पचार तहु जाई लक्ष्मण को कहे सुग्रीवर तहु जाई लक्ष्मण को कहे सुग्रीवर लक्ष्मण बोलंती तथ्य करीण बुझिबा लक्ष्मण बोलंती तथ्य करीण बुझिबा तेबे श्रीराम को आगे भेट कराइबा तेबे श्रीराम को आगे भेट कराइबा एते कही लक्ष्मण सुग्रीव आदि वीरे एते कही लक्ष्मण सुग्रीव आदि वीरे प्रवेश होइले विभीषणर पाशरे प्रवेश होइले विभीषणर पाशरे सौरी सेनापति कहे विभीषण कर्ण सौरी सेनापति कहे विभीषण कर्ण श्रीराम को सानु जय अटंती लक्ष्मण श्रीराम को सानु जय अटंती लक्ष्मण ଏହା ଶୁଣି ଲକ୍ଷ୍ମଣଙ୍କ ପାଦେ ବିଭୀଷଣ ଏହା ଶୁଣି ଲକ୍ଷ୍ମଣଙ୍କ ପାଦେ ବିଭୀଷଣ ବୋଲେ ଶିବ ଦଣ୍ଡରେ ସେ କଲାକ ପ୍ରଣାମ ରାମ ହେ ଭଜ ରାମ ହେ जानकी वल्लभ घन श्याम हे जय राम हे भज राम हे जानकी वल्लभ घन श्याम हे उठ बोलिण लक्ष्मण धीरे कही आहा एड़े को न्याय पण कलहे कि पाई श्रीरामक घरणी की नेलहे चोराई श्रीरामक घरणी की नेलहे चोराई विभीषण बोले स्वामी मोर दोष नाही विभीषण बोले स्वामी मोर दोष नाही रावण मो ज्येष्ठ जय न्यायपण कला रावण मो ज्येष्ठ जय न्यायपण कला आए चारि वेद पढ़ी मुखे धर्म को छाड़िला चारि वेद पढ़ी मुखे धर्म को छाड़िला अन्याय देखी तुम्भ पद्म पादे ध्याई अन्याय देखे तुम्भ पाद पादे ध्याई बोले शिव शरण मु पशिली गोसाई जय राम हे भज राम हे जानकी वल्लभ घन श्याम हे जय राम हे भज राम हे जानकी वल्लभ घन श्याम हे लक्ष्मण बोलंती वीर सत्य उपजा लक्ष्मण बोलते वीर सत्य उपजा तेबे श्रीराम को पादे दर्शन पाओ श्रीराम को पादे दर्शन पाओ ये जे
ସୁଗ୍ରୀବର ସୈନ୍ୟ ସଙ୍ଗେ ଘେନି ଅଛି ଏ ଯେ ସୁଗ୍ରୀବର ସୈନ୍ୟ ସଙ୍ଗେ ଘେନି ଅଛି ଏ ନପୁଣ ଆମ୍ଭଙ୍କୁ ଦୋଷ କରିବ ଏ ବାଛି ନପୁଣ ଆମକୁ ଦୋଷ କରିବ ଏ ବାଛି ଏ ଲକ୍ଷ୍ମଣଙ୍କ ବାଣୀ ଶୁଣି କହେ ବିଭୀଷଣ ଲକ୍ଷ୍ମଣଙ୍କ ବାଣୀ ଶୁଣି କହେ ବିଭୀଷଣ ଏ ଯାହା ଆଜ୍ଞା ହେଲା ଦେବ କରିବି ବହନ ଯାହା ଆଜ୍ଞା ହେଲା ଦେବ କରିବେ ବହନ ଏ ଅଗ୍ନିମାଣ୍ଡୁ ସର୍ପାଘାତ କିୟ ବା ଜଳଧି ଅଗ୍ନିମାଣ୍ଡ ସର୍ପାଘାତ କିୟ ବା ଜଳଧି ଏ ପଥର ପକାଇ ଶିର କିୟ ବା ପାତିବି ପଥର ପକାଇ ସର କିୟ ବା ପାଟିବି ଏ ଲକ୍ଷ୍ମଣ ବୋଲନ୍ତି ବୀର ଶୁଣ ମୋ ବଚନ ଲକ୍ଷ୍ମଣ ବୋଲନ୍ତି ବୀର ଶୁଣ ମୋ ବଚନ ଏହି ସମୁଦ୍ର ଜଳରେ କର ଯାଇ ସ୍ନାନ ଏହି ସମୁଦ୍ର ଜଳରେ କର ଯାଇ ସ୍ନାନ ଦଶ ଦିଗ କୁହ ନାହିଁ ମନା ଶିବ ଯାହା ଦଶ ଦିଗ କୁହ ନାହିଁ ସଦା ଶିବ ଯାହା ତେବେ ଯେ ସମ୍ପ୍ରତେ ଆମ୍ଭେ ବୁଝି ବୁଟି ତାହା ଦେବେ ଯେ ସମ୍ପ୍ରତେ ଆମ୍ଭେ କରି ବୁଟେ ତାହା ଏହା ଶୁଣି ବିଭୀଷଣ ହରସ ହୋଇଣ ଏହା ଶୁଣି ବିଭୀଷଣ ହରସ ହୋଇଣ ବୋଲେ ଶିବ ସମୁଦ୍ରରେ କଲାକ ସ୍ନାନ ରାମ ହେ ବଦ ରାମ ହେ ଜାନକୀ ବଲ୍ଲଭ ଘନ ଶ୍ୟାମ ହେ ଜୟ ରାମ ହେ ବଦ ରାମ ହେ ଜାନକୀ ବଲ୍ଲଭ ଘନ ଶ୍ୟାମ ହେ ତୀର୍ଥ ଜଳେ ସ୍ନାନ କରିଣ କୂଳେ ଉଭା ହୋଇଣ ଜଳରେ ସ୍ନାନ କରିଣ କୁଏ ଉଭା ହୋଇଣ ଏ ଦଶ ଦିଗ କୁହ ନାଇଣ ଉଚ୍ଚେ କହେ ବଚନ ଦଶ ଦିଗ କୁହ ନାହିଣ କୁଏ କହେ ବଚନ এভো ধর্ম দেবতা শুণ হে চন্দ্র সূর্য ধরিত্রী ও ধর্ম দেবতা শুন হে চন্দ্র সূর্য ধরিত্রী আজেবে শ্রীরামঙ্ক ঠারে হে থিব কপটমতি দেবে শ্রীরাম কথারে শিব কপট মতে এ কলি যুগে রাজা হইবি সর্বসুকৃত নাসী কলে যুগে রাজা হইবে সর্ব সুকৃত নাসী আপুনি আর বেড়ে সমুদ্রে স্নান করই পশি পুনি আর বেড়ে সমুদ্রে স্নান করই পশে আকুলে উভা হই ডাকই শুণ হে দিগ পালে কুলে উভা হয়ে ডাকয়ে শুন হে দেগ পালে শ্রীরামরে মন মায়া যে মোর ছিলে নিশলে শ্রীরামরে মন মায়া দে মোর দেব নিচলে আকলি যুগে জন্ম হইবি মু যে ব্রাহ্মণ হই কলে যুগে জন্ম হইবে মুঝে ব্রাহ্মণ হই এ পুনি আর বেড়ে সমুদ্রে স্নান করি আসই এ পুনি আর বেড়ে সমুদ্রে স্নান করিয়া সই ଆଉ ଚନ୍ଦ୍ର ସୂର୍ଯ୍ୟ ବାୟୁ ଆକାଶ ତୁମ୍ଭେ ମାନେ ଶୁଣ চন্দ্র সূর্য বায়ু আকাশ তুম্ভে মানে শুণ ଯେବେ ଶ୍ରୀରାମଙ୍କ ଠାରେ ଶିବ କପଟ ମନ দেবে শ্রীরামଙ୍କ ଠାରେ শিব কপট মন ଏ କଳି ଯୁଗେ ବହୁ କୁଟୁମ୍ବୀ ହୋଇ ଜନ୍ମ ହୋଇବି কলে যুগে বহু কুটুম্বে হই জন্ম হইবে এ বলে শিব মায়া ଥିଲେ ତିନି କର୍ମ ଲଭିବି এ বলে শিব মায়া দিলে তিনি কর্ম লভিবে ঋক্ষ କପି ବଳ ଦେଇ କର ତାଳ ବିଭୀଷଣକୁ ଗୋଡ଼ାନ୍ତି কবি বল দেই কর তাল বিভীষণକୁ ବୋଲନ୍ତି କେବଳ ଇ ଭଲ ନିୟମ ଏକଲା ହୋଇବ ଆରେ ହୋଇବ ଏ ନର
ବ୍ରାହ୍ମଣ ପୂଜା କରିବେ ସକଳ ଜନରେ ପୁଣି ହେବ ବ୍ରାହ୍ମଣ ପୂଜା କରିବେ ସକଳ ଜନରେ ପୁଣି ହେବ ବ୍ରାହ୍ମଣ। ରାଜା ଦିଜା ବହୁ କୁଟୁମ୍ବୀ ହୋଇଣ ବୋଲାଇବ ବଡ଼ ପଣରେ ପୁଣି ହେବ ବ୍ରାହ୍ମଣ। ରାଜା ଦିଜା ବହୁ କୁଟୁମ୍ବୀ ହୋଇଣ ବୋଲାଇବ ବଡ଼ ପଣରେ ପୁଣି ହେବ ବ୍ରାହ୍ମଣ। ସତ ବଳ ବୋଲେ ଅସୁର ବୁଦ୍ଧିରେ ଦେବତାଏ ନ ପସନ୍ତି। ସତ ବଳ ବୋଲେ ଅସୁର ବୁଦ୍ଧିରେ ଦେବତାଏ ନ ପସନ୍ତି। କପଟ କରିଣ ନପୁଣ ରାବଣ ଭାଇରେ ଆରେ ଭାଇ ଆସିଥାଇ ଏଥିରେ ବୁଝି କର ବିଚାର। କିମ୍ପା ଛାଡ଼ିଲା ଭାଇ ସୋଦରରେ କିମ୍ପା କର ବିଚାର। କିମ୍ପା ଛାଡ଼ିଲା ଭାଇ ସୋଦରରେ ବୁଝି କର ବିଚାର। ନଳ ନୀଳ ଗନ୍ଧ ମାଦନ ସୁଷେଣ କହେ ସୁଗ୍ରୀବ ଆଗରରେ ବୁଝି କର ବିଚାର। ନଳ ନୀଳ ଗନ୍ଧ ମାଦନ ସୁଷେଣ କହେ ସୁଗ୍ରୀବ ଆଗରରେ ବୁଝି କର ବିଚାର। ମହେନ୍ଦ୍ର କେଶରୀ ତାରାକ୍ଷ ସୌରୀ ଅଙ୍ଗଦ କହେ ହନୁକୁ। ମହେନ୍ଦ୍ର କେଶରୀ ତାରାକ୍ଷ ସୌରୀ କହେ ହନୁକୁ। ନାଗ ଫାସ ବନ୍ଧନରେ ଲଙ୍କାପୁରେ କି କହୁଥିଲା ତୁମ୍ଭଙ୍କୁ ହେ ଅନୁଭାଷେ ତା ଶୁଣି। ୟାକୁ ଅଛି ମୁଁ ସେଠାରେ ଜାଣି ହେ ଅନୁଭାଷେ ତା ଶୁଣି। ୟାକୁ ଅଛି ମୁଁ ସେଠାରେ ଜାଣି ହେ ଅନୁଭାଷେ ତା ଶୁଣି। ଦୂତନ ମାର ବୋଲିଣ ୟା ମୁଖରୁ ଶୁଣିଅଛି ଧର୍ମବାଣୀ ହେ ଅନୁଭାଷେ ତା ଶୁଣି। ଦୂତନ ମାର ବୋଲିଣ ୟା ମୁଖରୁ ଶୁଣିଅଛି ଧର୍ମବାଣୀ ହେ ଅନୁଭାଷେ ତା ଶୁଣି। କେବଳ ଇ ସତ କେବଳ ଇ ମିଛ କେ ଧର୍ମବାଣୀ ବଖାଣି। কেবল সত কেবল মত কে ধর্মবাণী বখানি। আয়ে মন্তে লক্ষণ পাদে বিভীষণ ওলগি আহে ওলগি কহই বাণী হে মো সত্য স্বরূপ কলি যুগে হে ভীতি নিরূপ হে মো সত স্বরূপ। পরে যুগে বেশি নিরূপ এ মো সত স্বরূপ। রাজা দিজা বহু কুটুম্বী হইণ জীবী বহুত পাপ হে মো সত স্বরূপ। রাজা দিজা বহু কুটুম্বী হইণ বহুত পাপ হে শুଣିଣ ଲକ୍ଷ୍ମଣ କହନ୍ତି ବଚନ ଏହିଠାରେ ଥାଅ ତୁମ୍ଭେ। ଶୁଣିଣ ଲକ୍ଷ୍ମଣ କହନ୍ତି ବଚନ ଏଠାରେ ଥାଅ ତୁମ୍ଭେ। ଜଣାଇ ସତ୍ୱରେ ଶ୍ରୀରାମ ଛାମୁରେ ପଚାରି ଆରେ ପଚାରିଆ ସଇ ବେଗେ ସୁଗ୍ରୀ ଆଦି ସହିତେ ଏହିଠାରେ ଥାଅ ହେ ସମସ୍ତେ ସୁଗ୍ରୀ ଆଦି ସହିତେ। ଏହିଠାରେ ଥାଅ ସମସ୍ତେ ସୁଗ୍ରୀ ଆଦି ସହିତେ। ବୋଲେ
ସଦାଶିବ ଦର୍ଶନ କରିବ ଆଜ୍ଞା ଦେଲେ ରଘୁନାଥ ସୁଗ୍ରୀ ଆଦି ସହିତେ ବୋଲେ ସଦାଶିବ ଦର୍ଶନ କରିବ ଆଜ୍ଞା ଦେଲେ ରଘୁନାଥେ ସୁଗ୍ରୀବ ସହିତେ। खुश रहो। हेमंते लक्ष्मण वीर मिली श्रीराम चामुर ते लक्ष्मण वीर मिले राम चामुर एकांते कहे लक्ष्मण एकांते कहे लक्ष्मण सत्य कला विभीषण जे एकांते कहे लक्ष्मण सत्य कला विभीषण जे बोइला मुकली जुगे राजा हे विमयी भागे बोइला मुकली जुगे राजा हे विमयी भागे आबर हे ब्राह्मण आबर हे ब्राह्मण बहुत कुटुंबी जान दे आबर हे ब्राह्मण बहुत कुटुंबी जान आए तीन कथा मनासी सत्य कला जले पशी तीन कथा मनासी सत्य कला जले पशी नपुण असुर काया हृदय धरी थाई माया दे नपुण असुर काया हृदय धरी थाई माया दे श्रीराम हसी कहती सुण आहे सौमित्री श्रीराम हसी कहते सुण आए सौमित्री भीषण पुण्य देहा किछि नाही तार माया जे विभीषण पुण्य देहा किछि नाही तार माया जे कली जुगे राजा विप्र बहुत कुटुंबी पाप कली जुगे राजा विप्र बहुत कुटुंबी पाप राजा पात की होइबे ब्राह्मणे दान घेनिबे जे राजा पात की होइबे ब्राह्मणे दान घेनिबे जे इह परु निंदा हेबे नरकु धारण होइबे परु निंदा हेबे नरकु धारण होइबे आबर कथाए शुण ए जे सुग्रीवी भीषण जे आबर कथाए शुण ए जे सुग्रीवी भीषण जे सुग्रीवर तहु जाई विभीषण आगे कही सुग्रीवर तहु जाई विभीषण आगे कही आउ आज्ञा देले रघुवीर बोले शिव देखा कर रे आज्ञा देले रघुवीर चिंता कराए भाई मोराई दया ठारे नाही सुंदर भाई मोराई दया ठारे नाही आए कथा मने रखिब अति विश्वास न जीव रे कथा मने रखिब अति विश्वास न जीव रे आए हा शुणिण हरस चलिले सुमित्रा शिष्य हा शुणिण हरस चलिले सुमित्रा
শিষ্য সুগ্রী কি ডাকি কহিণ ডাকি আণ বিভীষণ যে সুগ্রীকে ডাকি কহিণ ডাকি আণ বিভীষণ যে সুগ্রীবর তহু যাই বিভীষণ আগে কহি সুগ্রীবর তহু যাই বিভীষণ আগে কহি আজ্ঞা দেলে রঘুবীর বলে শিব দেখা কর আজ্ঞা দেলে রঘুবীর বলে শিব দেখা কর ଆଉ ଏ ସମୟେ ବୀର ବେଶ ଧରି ଚାପ ଧାରି ସମୟେ ବୀର ବେଶ ଧରି ଚାପ ଧାରି ରିକ୍ଷ କପିବଳ ଯେ ଅଛନ୍ତି ପଟୁଆରି ରିକ୍ଷ କପିବଳ ଯେ ଅଛନ୍ତି ପଟୁଆରି ଆଉ ଏ ସମୟେ ବିଭୀଷଣ କଲା କଦର୍ଶନ ଏ ସମୟେ ବିଭୀଷଣ କଲା କଦର୍ଶନ ଏ ସୁଗ୍ରୀ ଚିହ୍ନାଇ ଦିଅନ୍ତି ଏହି ରଘୁରାଣ ସୁଗ୍ରୀ ଚିହ୍ନାଇ ଦିଅନ୍ତି ଏହି ରଘୁରାଣ ସତେବାର ପୟରେ ଓଳଗି ବିଭୀଷଣ ଏ ସତେବାର ପୟରେ ଓଳଗି ବିଭୀଷଣ ଏ ଉଠି କର ପତ୍ର ଯୋଡ଼ି ଉଭା ଯେ ହୋଇନ ଏ ଉଠି କର ପତ୍ର ଯୋଡ଼ି ଉଭା ଯେ ହୋଇନ ପଦ୍ମ ଚରଣ ଶରଣ ବୋଲେ ବିଭୀଷଣ ଏ ପଦ୍ମ ଶରଣ ଶରଣ ବୋଲେ ବିଭୀଷଣ ବୋଲେ ଶିବ ଲଙ୍କା ଗଡ଼ ଜୟ ହେଲା ଜାଣ ଜୟ ରାମ ହେ ଭଜ ରାମ ହେ ଜାନକୀ ବଲ୍ଲଭ ଧନ ଶ୍ୟାମ ହେ ଜୟ ରାମ ହେ ଭଜ ରାମ ହେ ଜାନକୀ ବଲ୍ଲଭ ଧନ ଶ୍ୟାମ ହେ ପଚାରନ୍ତି ରଘୁନାଥ କିମ୍ପାଇଁ ଅଇଲ ଏଥ ଏ ପଚାରନ୍ତି ରଘୁନାଥ କିମ୍ପାଇଁ ଅଇଲ ଏଥ କିୟ ବାହୁଡ଼ିଲ ପଥ କହ ସିଦ୍ଧାନ୍ତ ଯେ କିୟ ବାହୁଡ଼ିଲ ପଥ କହ ସିଦ୍ଧାନ୍ତ ଯେ ନାମ କୁଳ ଗୋତ୍ର ମାତା ପିତାଙ୍କ ବୃତ୍ତାନ୍ତ ନାମ କୁଳ ଗୋତ୍ର ମାତା ପିତାଙ୍କ ବୃତ୍ତାନ୍ତ ଜାଣିବା କଥା ନିୟତ ବିଜ୍ଞାନବନ୍ତ ଯେ ଜାଣିବା କଥା ନିୟତ ବିଜ୍ଞାନବନ୍ତ ଯେ ଶ୍ରୀମୁଖ ବଚନ ଶୁଣି ବିଭୀଷଣ କହେ ବାଣୀ ମୁଖ ବଚନ ଶୁଣି ବିଭୀଷଣ କହେ ବାଣୀ ଶୁଣ ହେ କୋଦଣ୍ଡ ପାଣି ମୋ ଦୁଃଖ ପୁଣି ଯେ ଶୁଣ ହେ କୋଦଣ୍ଡ ପାଣି ମୋ ଦୁଃଖ ପୁଣି ଯେ ରାବଣ ମୋ ଜ୍ୟେଷ୍ଠ ଭାଇ ସୀତାଙ୍କୁ ନେଲା ଚୋରାଇ ରାବଣ ମୋ ଜ୍ୟେଷ୍ଠ ଭାଇ ସୀତାଙ୍କୁ ନେଲା ଚୋରାଇ କହିଲେ ବୁଝିଲା ନାହିଁ ଅନ୍ୟାୟ କରଇ ଯେ କହିଲେ ବୁଝିଲା ନାହିଁ ଅନ୍ୟାୟ କରଇ ଯେ মাতা পিতা জন্ম অর্থে সর্ব কথা প্রান্তে পিতা জন্ম অর্থে শুনি তো সর ঘুনাথে হেলে সম্প্রতে যে শুনি তো সর ঘুনাথে হেলে সাবতরে পুଣି কহে বিভীষণ দেখিলি তুম্ভ বদন পুনি কহে বিভীষণ দেখিলি তুম্ভ বদন এ সফল মোহর জন্ম হেলা বহন যে সফল মোহর মন হেলা বহন যে
ছাড়িল সোদরে শ্রীরাম কহে যেতে ছাড়িল সোদরে শরণ পশ শত্রুরে নিন্দা তুম্বরে যে শরণ পশ শত্রুরে নীলা তুমার যে রাবণ তো জ্যেষ্ঠ ভাই তালা কি তোতে নাই রাবণ তো জ্যেষ্ঠ ভাই তালা জকে তোতে নাই তাওর জিলা ভুঞ্জু মহি শিব কই যে তাওর জেলা বন্ধু মহে শিব কয় যে বিভীষণ বলে দেব শরণ সম্ভাଳ শরণ আদি জগত শরণ বচল শরণ আদি জগত শরণ বচল শরণ আদি জগত শরণ বচল কিরতি পিরতি এহি সংসাରରେ ସାର ତୁମ୍ଭ ବିନା ଅନେ ମୋର ନାହିଁ ପ୍ରତିକାର ତୁମ ବିନା ଅନ୍ୟ ମୋର ନାହିଁ ପ୍ରତିକାର ତୁମ ବିନା ଅନ୍ୟ ମୋର ନାହିଁ ପ୍ରତିକାର ଶୁଣିଣ ସାନନ୍ଦ ଯେକ ଦଣ୍ଡ ଚାପ ଧର ବିଭୀଷଣ ମୁଖ ଚାହିଁ କହନ୍ତି ଉତ୍ତର ବିଭୀଷଣ ମୁଖ ଚାହିଁ କହନ୍ତି ଉତ୍ତର ବିଭୀଷଣ ମୁଖ ଚାହିଁ କହନ୍ତି ଉତ୍ତର ରାବଣ ଯେ ଇନ୍ଦ୍ରଜିତ କୁମ୍ଭକର୍ଣ୍ଣ ବୀର ୟାଙ୍କ ତୁଲେ କେତେ ସୈନ୍ୟ କହ ମୋ ଆଗର ୟାଙ୍କ ତୋଲେ କେତେ ସୈନ୍ୟ କହ ମୋ ଆଗର ୟାଙ୍କ ତୋଲେ କେତେ ସୈନ୍ୟ କହ ମୋ ଆଗର বিভীষণ কই ঋণ বেনি কর বলে শিব শুণ হে কোদণ্ড চাপ ধর জয় রাম হে ভজ রাম হে জানকী বল্লভ ঘন শ্যাম হে জয় রাম হে ভজ রাম হে জানকী বল্লভ ঘন শ্যাম হে রথি যে পদাতি সৈন্য কল নান যাই ଆଉ ରଥି ଯେ ପଦାତି ସୈନ୍ୟ କଳନା ନ ଯାଇ ଆଉ ଏକ ଏକ ଗଜ ঐରାବତ ସମ ହୋଇ ରାବତ ସମ ହୋଇ রাবণ মহিমা দেবতী অগোচর ରାବଣ ମହିମା ଦେବତୀ ଅଗୋଚର ইন্দ্র দ্বার পাଳ চারি মেঘ যে ডগর ইন্দ্র দ্বার দ্বার পাল ইন্দ্র যে ডগর নারদ বীণা বজান্তি ব্রহ্মা পড়ে বেদ নারদ বীণা বজান্তি ব্রহ্মা পঢ়ে বেদ বসন
কাচই অগ্নি জমটে বৈদ্য বচন কাচই অগ্নি জমে বজ্র এণে পবন চামর ঢালে সূর্য দণ্ডু আসি এ পবন চামর ঢালে সূর্য আসি মনোহি যোগাড় সম্পাদই দেব শশী এ মনোহি যোগাড় সম্পাদই দেব শশী এণে অষ্টরত্ন ঘেনি পাদে বরুণ খটই এ অষ্টরত্ন ঘেনি পাদে বরুণ খটই ঈশ্বর তাণ্ডব নৃত্য ছামুরে করই এ ঈশ্বর তাণ্ডব নৃত্য ছামুরে করই স্বর্গ পসরি পটু আরি যে হুয়ন্তি এ স্বর্গ পসরি পটুয়ারি যে হুয়ন্তি মহাবলী যোদ্ধা যে অଛନ୍ତି পুত্র নাতি এ মহাবলী যোদ্ধা যে অଛନ୍ତି পুত্র নাতি ইন্দ্রজিত কুম্ভকর্ণ মহিমা অপার ইন্দ্রজিত কুম্ভকর্ণ মহিমা অপার ଏହି ରୂପେ କେତେ କେତେ ଅଛନ୍ତି ଅସୁର ଏହି ରୂପେ କେତେ କେତେ ଅଛନ୍ତି ଅସୁର ମହାପ୍ରତାପୀ ଅଟଇ ବୀର ନାମେ ମହି ଏ ମହାପ୍ରତାପୀ ଅଟଇ ବୀର ନାମେ ମହି ସବୁ ଦର କଥା ଦେବ କଳନା ନ ଯାଇ ଏ ମହୋଦର କଥା ଦେବ କଳନା ନ ଯାଇ ତାହା ଶୁଣି ରଘୁନାଥ ନିଶେ ହସ୍ତ ଦେଇ ଏ ତାହା ଶୁଣି ରଘୁନାଥ ନିଶେ ହସ୍ତ ଦେଇ ବୋଲେ ଶିବ ରାବଣ ସଙ୍ଗୋତ୍ର ମାରିବଇ ଜୟ ରାମ ହେ ଭଜ ରାମ ହେ ଜାନକୀ ବଲ୍ଲଭ ଘନ ଶ୍ୟାମ ହେ ଜୟ ରାମ ହେ ଭଜ ରାମ ହେ ଜାନକୀ ବଲ୍ଲଭ ଘନ ଶ୍ୟାମ ହେ ବିଭୀଷଣ ମୁଖ ଚାହିଁ ଶ୍ରୀରାମ କହନ୍ତି ନିଶ୍ଚୟ ଲଙ୍କାରେ ତୋତେ କରିବି ନୃପତି ନିଶ୍ଚୟ ଲଙ୍କାରେ ତୋତେ କରିବି ନୃପତି ନିଶ୍ଚୟ ଲଙ୍କାରେ ତୋତେ କରିବି ନୃପତି ପାଦେ ପଡ଼ିବି ଭୀଷଣ କହେ ଭୟଚିତେ ସୀତା ଜାତି ଦେଲେ ଦେବ କରିବ କେମନ୍ତେ ସୀତା ଜାତି ଦେଲେ ଦେବ କରିବ କେମନ୍ତେ ସୀତା ଜାତି ଦେଲେ ଦେବ କରିବ କେମନ୍ତେ ସୀତା ଜାତି ଦେଲେ ମୁଁ ଯୋଦ୍ଧା ଦେବି ତୋତେ ମୁହିଁ ପଶି ରହିବି ଯେ ଏ ଘୋର ବନତେ মোহে পাশে রহিবি যে এ ঘোরা বানাতে মোহি পাশে রহিবি যে এ ঘোরা বানাতে রাজা কর বান কর বলে বিভীষণ কুম্ভ শ্রী চরণ তলে পশিলি শরণ চরণ তলে পশিলে চরণ তুমাসে চরণ তলে পশিলে চরণ কুম্ভকর্ণ ইন্দ্রজিতা মৃত্যু ভেদ কহি সীতাঙ্কু প্রাপত আনি
କରାଇବି ମୁହିଁ ସୀତାଙ୍କୁ ପ୍ରାପତ ଆଣି କରାଇବି ମୋହି ସୀତାଙ୍କୁ ପ୍ରାପତ ଆଣି କରିବି ମୋହି ଉଠିବି ଭୀଷଣକୁ ଶ୍ରୀ ରାମ କୋଳ କାଲେ बोले शिव स्वर्गे देव आनंद होइले जय राम हे भज राम हे जानकी बल्लभ घन श्याम हे जय राम हे भज राम हे जानकी बल्लभ घन श्याम हे ए विभीषण शिरे राम देले जहु पानी विभीषण श्री राम दहे जहु पानी ए लखे लक्ष्मणक कंधे विजे कमलिनी लखे लक्ष्मण कंधे विजय कमलिनी ए श्री राम बोलंती सुन सुमित्रा नंदन श्री राम बोलती सुन सुमित्रा नंदन ए समुद्र रु तीर्थ जल आण हे बहन समुद्र रुचित जल आण हे बहन आ विभीषण कुलंकारे नृपति करिबा विभीषण कुलंकारे नृपति करिबा एणे अभिषेक करी तीर्थ जल निहुड़िबा अभिषेक करि जल निहुड़िबा ए ताहा शुणी लक्ष्मण जे हनुकु कहंती शुणी लक्ष्मण जे हनुकु कहंती एणे समुद्र रु तीर्थ जल आण हे मारुति समुद्र तीर्थ जल आण हे मारुति ए ताहा शुणी हनु तीर्थ जल जे आनिले शुणी हनु तीर्थ जल जे आनिले एणे विभीषण शिरे राम जल निहुड़िले विभीषण श्री राम जल निहुड़िले आशिरे जटा बांधिण कहंती मंजुबाणी शिरे जटा बांधिण कहंती मंजुबाणी आजिते दिन चंद्र सूर्य थिबे अवनी दिन चंद्र सूर्य थिबे अवनी आसेते दिन जाए लंका गड़े राजा हेब सेते दिन जाए लंका गड़े राजा हेब ए ताहा शुणी स्वर्गे देव करंती उत्सव ताहा शुणी स्वर्गे देव करंती उत्सव ए जुथपति माने भणी साधु साधु पद युद्ध कवि माने साधु साधु गले आ सदा शिव नमई जे श्री रामंक पाद जय राम हे भज राम हे जानकी बल्लभ घन श्याम हे जय राम हे भज राम हे जानकी बल्लभ घन श्याम हे एतु अन्ते रघुनाथ भाळी मने मन तू अन्ते रघुनाथ भाळी मने मन आजु थपतिଙ୍କୁ अनाई कहन्ती वचन जुटपतिଙ୍କୁ अनाई कहन्ती वचन आ तुम्भे सर्ववीर माने कर कि विचार तुम्भे सर्ववीर माने कर हे विचार ए समुद्र पार होइबा केवल प्रकार समुद्र पार होइबा केवल प्रकार ए सुग्रीवर कहई जोड़ी नबेनी कर विवर कहई जोड़ी नबेनी कर आमुहर वचन तुम्भे सुन रघुवीर मोहर वचन तुम्भे सुन रघुवीर ए जल स्थल नल त्रिदश तोर कृति जल तल नल त्रिदश तोर कृति ए समस्ते अटन्ति देव तुम्भ वृत्ति समस्ते अटन्ति देव तुम्भ
ବର୍ଷାବୃତ୍ତି ଆଭୂଦେବ ବରୁଣକୁ ହେ ସୁମରଣା କର ବୋଧୈବ ବରୁଣ ତୁମେ ସୁମରଣା କର ଏ ପଥ ଛାଡ଼ି ଦେବ ଆମ୍ଭେ ଯିବା ଧାତିକାର ପଥ ଛାଡ଼ି ଦେବ ଆମେ ଯିବା ରାତିକାର ଅବଶ୍ୟ ସଦାଶିବ ଏହା ସୁଗ୍ରୀ ଠାରୁ ଶୁଣି ବସ ସଦା ଶିବ ଏହା ଯୋଗୀ ଠାରୁ ଶୁଣି ଏ ବରୁଣକୁ ଧ୍ୟାନ ଯେ କଲେ କର ଘୁମଣି ଜୟ ରାମ ଭଜ ରାମ ଜାନକୀ ବଲ୍ଲଭ ଘନ ଶ୍ୟାମ ଜୟ ରାମ ଜୟ ରାମ জানকী বল্লভ ঘন শ্যাম জয় জয় বরুণ হে গঙ্গা দেবী পতি জয় জয় বরুণ হে গঙ্গা দেবী পতি ଆଉ ମଗର ବାହାନେ ବିଜେ ଘେନମ ବିନତି ଲକ୍ଷ୍ମୀ ତାତ হে ଏ ଅଷ୍ଟରତ୍ନ କୁମ୍ଭରୀ ସମ୍ଭୂତ হে রত্ন তুমারি সম্ভূত ଆଉ ସଚରାଚରରେ ତୁ କ୍ଷଣକେ ଯାଉ ପୁରୀ সচরাচরে তুখ্যে যাও পুরী ଆଉ ପୁଣି ଛାଡ଼ି ଯାଉ ପୃଥିବୀକି ଦୟା କରି ସପ୍ତ ସିନ୍ଧୁ হে ଏ ଯାର ନୀର କ୍ଷୀର ସୁଧା ମଧୁ হে সপ্ত সিন্ধু জারণী রক্ষির সুধা মধু ଆଉ ସର୍ବଜୀବ ତୁମ୍ଭ ଲାଗି ଜୀବନ ପାନ୍ତି সর্বজীবা তুম্ভ লাগে জীবন পান্তি ଏ ନାନା ଶସ୍ୟ ମାନେ ତୁମ୍ଭ ହେତୁ ତପତି ପାପରାଶି হে ଏ ତୁମ୍ଭ ଲାଗି ସର୍ବେ ହୁଅନ୍ତି ଧ୍ୱଂସି হে পরাশে বাপরাশে তুম্ভ লাগে সর্বে হন্তি স্বসে ଆଉ ଦଧି ଜଳ ସର୍ବେ ମେଳ ଏକ ହୋଇ ଭେଡ଼ା দধি জল সর্বে বেড়ে একা হই ভেড়া আদিগকু সাগর এক এক হই ছড়া তো মহিমা হে এ বর্ণি ন পারিলে বেদ ব্রহ্মা হে তোমাহে মাহে তোমাহে মাহে বনি ন পারিলে বেদ ব্রহ্মায়ে ଆଉ ଲକ୍ଷ୍ମୀ କୌସ୍ତୁଭମଣି ପାରିଜାତ ପୁଷ୍ପ লক্ষ্মী কাউ তবাণী পারিজাত পুষ্প এণে ইন্দ্র ঐরাবত হস্তি উচে সর্বাস্ব কল্কি জাত এ কল্পবট নন্দী ঘোষরথ হে গায়ে কল্কি রাজয়ে কল্প
মাতা নন্দী ঘোষ রাসারি এণে অমৃত প্রসনে দেব হেল তীর্থ রাজা এ সর্বদ্বারে শুভ কার্যে তোতে আজ পূজা শিব ভাবি হে এ বিষ্ণুଙ୍କ স্বরূপ কি বর্ণিবি হে শিব ভাবে শিব ভাবি বিষ্ণু কথা নিজ জীবনী ধ্যাନରେ ପ୍ରସନ୍ନ ଯହୁଁ ନୋହିଲା ବରୁଣ ହେ জ্ঞানরে প্রসন্ন যাহু রহিলা বরুণ আহা কুশ সজারে ଶୋଇଲେ পূর্ব যে বদন হে কুশ সজারে শোইলে পূর্ব দেবদন আহা পড়ার কুল গোত্র নাম যে উচ্চারি আপনার কুল গোত্র নাম দেউচারে আহা যে বিধি প্রকারে সীতা নীলা দশ শিরি বিধি প্রকারে সীতা নীলা দশ শিরে আহা সমুদ্রে পথ মতে দিয় রত্নাকর সমুদ্রে পথ মতে রত্নাকর আহা রাবণ কুমারী উষা শিবি মহি ভার হে রাবণ কুমারী উষা দেবী মহি ভার আহা কুশ হস্তে তিনি রাত্র গলা তিনি দিন হে কুশাতে তিনি রাত্র গলা তিনি দিন আহা শ্রীরামଙ୍କୁ প্রসন্ন যে নহিলা বরুণ হে রামକୁ প্রসন্ন নহিলা বরুণ সৈন্য দেখি সিন্ধু মারে অত্যন্ত লহরি হে দেখে সিন্ধু মারে অত্যন্ত লহরি সুগ্রীব বলই দেব অটই সে ভৃত্য হে আহা তা দোষকু দণ্ড দেবা অটই উচিত হে দণ্ড দেবা অটই উচিত শুনি রঘুনাথ যে নূরে গুণ দেলে শুনি রঘুনাথ যে নূরে গুণ দিলে বলে শিব বরুণ কুকোপ মন কলে জয় রাম হে রাম জানকী বলবন শ্যাম জয় রাম হে রাম জানকী বলবন শ্যাম যহু রামচন্দ্র শ্রী করে ধনুষর ধরিলে বরুণ প্রাণ দহিବାକୁ মନରେ বিচারিলে বরুণ প্রাণ দহিବାକୁ মନରେ বিচারিলে বরুণ প্ରାଣ ଦହିବାକୁ ମନରେ ବିକା
ସାରିଲେ ତାହା ଜାଣି କରି ବରୁଣ ତତକ୍ଷଣେ ଅଇଲା ଅଷ୍ଟନିଧି ଦେଇ ଶ୍ରୀରାମ ପାଦେ ଦର୍ଶନ କଲା ଅଷ୍ଟନିଧି ଦେଇ ଶ୍ରୀରାମ ପାଦେ ଦର୍ଶନ କଲା ଅଷ୍ଟନିଧି ଦେଇ ଶ୍ରୀରାମ ପାଦେ ଦର୍ଶନ କଲା ଶ୍ରୀରାମ ବୋଲନ୍ତି ବରୁଣ ଆମ୍ଭ ଠାରୁ ଏ ଶୁଣ ଲଙ୍କାକୁ ଯିବୁ ଆମ୍ଭକୁ ଏ ପଥ ଦିଅ ବହନ ଲଙ୍କାକୁ ଯିବୁ ଆମ୍ଭକୁ ଏ ପଥ ଦିଅ ବହନ ଲଙ୍କାକୁ ଯିବୁ ଆମ୍ଭକୁ ପଥ ଦିଅ ବହନ ଶୁଣିଣ ବରୁଣ କହି ଶୁଣ କୋଦଣ୍ଡ ଧର ନଳ ହସ୍ତେ ଶିଳା ଛୁଆଇ ବନ୍ଧ ବାନ୍ଧ ସାଗର ନଳ ହାତେ ଶିଳା ଛୁଆଇ ବନ୍ଧ ବାନ୍ଧ ସାଗର ନଳ ହାତେ ଶିଳା ଛୁଆଇ ବନ୍ଧ ବାନ୍ଧ ସାଗର ପୂର୍ବେ ଋଷିଙ୍କ ଅଭିଶାପେ ଯାହା ଜଳେ ମେଲଇ ଷୋଲ ଭେଳା ପ୍ରାୟ ତକ୍ଷଣେ ଜଳେ ଭାସି ଉଠଇ ଜଳେ ଭାସି ଉଠଇ ଷୋଲ ଭେଳା ତକ୍ଷଣେ ଜଳେ ଭାସି ଉଠଇ ତାହା କରରେ ଦେଇ କରି ବନ୍ଧ ନିର୍ମାଣ କର ଏତେ କହି କରି ଜଳାଧି ପତି ଗଲା ମନ୍ଦିର କହି କରି ଜଳାଧି ପତି ଗଲା ମନ୍ଦିର ସଦା ଶିବ କହି ବରୁଣ ଠାରୁ ଶୁଣି ସୈନ୍ୟ ବଳ ଘେନି ବନ୍ଧକୁ ବିଜୟର ଘୁମଣି ସୈନ୍ୟ ଦଳ ଘେନି ବନ୍ଧକୁ ବିଜୟର ଘୁମଣି ଶୁଣ ସୁଜନେ ଆନନ୍ଦ ଶ୍ରୀରାମ ଲୀଳା ପ୍ରବନ୍ଧ ମହିମା ଶୁଣ କର୍ଣ୍ଣର ଜଳେ ଭାସଇ ପଥର ହେ ସେତୁ ବନ୍ଧ ବାନ୍ଧିବାକୁ ନଳକୁରାଇ ପାଶକୁ ସେତୁ ବନ୍ଧ ବାନ୍ଧିବାକୁ ନଳକୁରାଇ ପାଶକୁ କହନ୍ତି କୌଶଲ୍ୟା ବାଳ ଶୁଣ ଆରେ ବାବୁ ନଳ ଯେ କହନ୍ତି କୌଶଲ୍ୟା ବାଳ ଶୁଣ ଆରେ ବାବୁ ନଳ ଯେ ଏ ସମସ୍ତ ରିକ୍ଷ ବାନର ବହି ଆଣିବେ ପଥର ସମସ୍ତ ରିକ୍ଷ ବାନର ଜଳେ ଆଣିଲେ ପଥର ତୁମ୍ଭ କରେ ତା ଚୁଇଁବ ସମୁଦ୍ରେ ବନ୍ଧ ବାନ୍ଧିବ ଯେ କରେ ତା ଚୋଇବ ସମୁଦ୍ରେ ବନ୍ଧ ବାନ୍ଧିବ ଏ ଶୁଣି ରିକ୍ଷ କପି ଯାନ୍ତି ଗର୍ଜିଣ ଧାମନ୍ତି ଖେପି ଶୁଣି ରିକ୍ଷ କପି ଯାନ୍ତି ଗର୍ଜିଣ ଧାମନ୍ତି ଖେପି ପର୍ବତ ବହି ଆଣନ୍ତି ନଳ ଛୁଆଇ ପକାନ୍ତି ଯେ ପର୍ବତ ବହି ଆଣନ୍ତି ନଳ ଛୁଆଇ ପକାନ୍ତି ଏ ପ୍ରଥମରେ 8 ଜୁଣ ବନ୍ଧ ହୋଇଲା ନିର୍ମାଣ ପ୍ରଥମରେ 8 ଜୁଣ ବନ୍ଧ ହୋଇଲା ନିର୍ମାଣ ହନୁ করে মনে মান শ্রীরাম জানি তা মন যে হনু করে মনে মান শ্রীরাম জানি তা মন যে এ আজ্ঞা দেলে বন্ধ বান্ধ শুনিন হনু আনন্দ আজ্ঞা দিলে বন্ধ বান্ধ শুনিন হনু আনন্দ পর্বত বহিয়াণই নল বাম করে ছুঁই যে পর্বত বহিয়াণ
କରି ନୁଇରେ তা দেখি কোপে পাবনি মহতা পর্বত ঘেনি তা দেখি কবে পাবনি মহতা নলকূপতি বাধাতি সুগ্রীব জানি তামতি যে নরকুমতি বাধাতে তুমি বাজানি কানাতে হনুকু প্রবোধি কহি পর্বত আণ যাবই হনুকু প্রবোধি কহি পর্বত আণ যাবই 12 জুন সেতু বন্ধ সেদিন বান্ধি আনন্দ দে 12 জুন সেতু বন্ধ সেদিন বান্ধি আনন্দ দে অঙ্গদ গন্ধ মার্দন গবয় গবাক্ষ জান অঙ্গদ গন্ধ মার্দন গবয় গবাক্ষ জান শত বল যেসু সেন ইয়াঙ্ক মূলে যেতে সৈন্য আর দিন শহে জুণ বন্ধ হইলা নির্মাণ দিন শহে জুণ বন্ধ হইলা নির্মাণ সুবলয়াকু লাগিলা বলে শিব বন্ধ হেলা যে সুবলয়াকু লাগিলা বলে শিব বন্ধ হেলা যে দেবঙ্কু দুর্লভ যে অটই এই কথা দেবঙ্কু দুর্লভ যে অটই এই কথা সেতু বন্ধ বান্ধি রাম মনে আনন্দিতা সেতু বন্ধ বান্ধি রাম মনে আনন্দিতা লঙ্কা গড় কুবলি লাগিলা বন্ধ যহু লঙ্কা গড় কুবলি লাগিলা বন্ধ যহু বিভীষণ কুকহন্তি প্রভু রঘুরাহু বিভীষণ কুকহন্তি প্রভু রঘুরাহু সর্ব সমাচার বিভীষণ যে কহই সর্ব সমাচার বিভীষণ যে কহই লঙ্কা গড় সিংহ দ্বার দিশু অছি এহি লঙ্কা গড় সিংহ দ্বার দিশু অছি এই সিন্ধু কূলে রঘুনাথ দিন যে বঞ্চিলে সিন্ধু কূলে রঘুনাথ দিন যে বঞ্চিলে বলে শিব সর্বসৈন্য জগিন রহিলে জয় রাম হে বদ রাম হে জ্ঞান কেবল ভগবান রাম হে জয় রাম হে বদ রাম হে জ্ঞান কেবল ভগবান রাম হে শ্রীরাম কথা মুরে জাম্বে মন্ত্রী বর শ্রীরাম কথা মুরে দেব মন্ত্রী বর শুভ অনুকূল বলি কহিলে চামুর শুভ অনুকূল বলে কহিলে চামুর তাহা শুনি রঘুনাথ হরস হইলে তাহা শুনি রঘুনাথ হরস হইলে ଆଉ ସୁଗ୍ରୀବର ମୁଖ ଚାହିଁ ବଚନ କହିଲେ ସୁଗ୍ରୀବର ମୁଖ ଚାହିଁ ବଚନ ବୋଇଲେ ଏହି ଅନୁକୂଳେ ସୈନ୍ୟ ହୁଅନ୍ତୁ ବାହାର ଏହି ଅନୁକୂଳେ ସୈନ୍ୟ ହୁଅନ୍ତୁ ବାହାର ତାହା ଶୁଣି ଘୋଷଣା ଯେ ଦେଲେ ସୁଗ୍ରୀବର ତାହା ଶୁଣି ଘୋଷଣା ଦେଲେ ସୁଗ୍ରୀବର ଘୋଷଣା ଶୁଣିଣ ସୈନ୍ୟ ଜାଗ୍ରତେ ରହିଲେ ଘୋଷଣା ଶୁଣିଣ ସୈନ୍ୟ ଜାଗ୍ରତେ ରହିଲେ କିଳି କିଳା ରାବ ଦେଇ ବାହାର ହୋଇଲେ କିଳି କିଳା ରାବ ଦେଇ ବାହାର ହୋଇଲେ ଆଉ ଆଗେ ଆଗୁଆଣି ହେଲେ ପବନ କୁମର ଆଗେ ଆଗୁଆଣି ହେଲେ ପବନ କୁମାର
ଶ୍ରୀରାମଚନ୍ଦ୍ରଙ୍କୁ ହନୁ ବସାଇ କନ୍ଦର ଶ୍ରୀରାମଚନ୍ଦ୍ରଙ୍କୁ ହନୁ ବସାଇ କନ୍ଦର ଅଙ୍ଗଦ କନ୍ଧେ ବିଜୟ ବିରଜେ ଲକ୍ଷ୍ମଣ ଅଙ୍ଗଦ କନ୍ଧେ ବିଜୟ ବିରଜେ ଲକ୍ଷ୍ମଣ ଏ ଆଗ ପଛ ହୋଇନ ଚଳିଲେ ସର୍ବସନ୍ୟ ପଥ ହୋଇଣ ଦିଲେ ସର୍ବସନ୍ୟ ମୁଖରାବ ଶବଦରେ କମ୍ପଇ ମେଦିନୀ ସୁବରାୟ ସବଦରେ କମ୍ପଇ ମେଦିନୀ ସୈନ୍ୟ ଘେନି ବିଜୟ କୋ ଦଣ୍ଡ ଚାପ ପାଣି ସୈନ୍ୟଗିରି ବିଜୟ କୋ ଦଣ୍ଡ ଚାପ ପାଣି ମାଲ୍ୟବନ୍ତ ଠାରୁ ସୁବଳୟାକୁ ଲାଗିଲେ ମାଲ୍ୟବନ୍ତ ଠାରୁ ଶୁଭ ଦୟାକୁ ଲାଗିଲେ ଆଉ ବେଲ ବଣ ଘେରି ସୈନ୍ୟ ପୁରୀ ନ ରହିଲେ ବେଲବଣ ଗିରି ସୈନ୍ୟ ପୁରୀ ନ ରହିଲେ ଏ କାଞ୍ଚ କର୍ତ୍ତାଉ ଯେ ଆବର କୃଷ୍ଣ ବେଣୀ କାଞ୍ଚ କନାଉ ଜିଆ ବର କୃଷ୍ଣ ବେଶୀ ଏ ମାଲ୍ୟବନ୍ତ ସେତୁ ବନ୍ଧ ସୁବଳୟା ଘେନି ମାଲ୍ୟବନ୍ତ ସେତୁ ବନ୍ଧ ସୁବଳୟା ଘେନି ଆଉ ରିକ୍ଷ କପି ରହିଲେ ଯେ ବନଗିରି ପୁରୀ ରିକ୍ଷ କପି ରହିଲେ ଯେ ବନଗିରି ପୁରୀ ସୁବଳୟା ନିକଟେ ମିଳିଲେ ଚାପଧାରୀ ସୁବଳୟା ନିକଟେ ମିଳିଲେ ଚାପଧାରୀ ଏ ଯାଇଣ ପ୍ରବେଶ ହେଲେ ସୁବଳ ପର୍ବତ ଯାଇନ ପ୍ରବେଶ ହେଲେ ସୁବଳ ପର୍ବତ ଏ ହନୁ କନ୍ଧୁ ତୁରିଲେ ପ୍ରଭୁ ରଘୁନାଥ ହନୁ କନ୍ଧୁ ତୁରିଲେ ପ୍ରଭୁ ରଘୁନାଥ ଏ ଅଙ୍ଗଦର କନ୍ଧରୁ ଯେ ଲକ୍ଷ୍ମଣ ଉତୁରି ଅଙ୍ଗଦର କନ୍ଧରୁ ଯେ ଲକ୍ଷ୍ମଣ ଉତୁରି ଆଉ ରିକ୍ଷ କପି ରହିଲେ ଯେ ଚଉପାଶେ ଘେରି ରିକ୍ଷ କପି ରହିଲେ ଯେ ଚଉପାଶେ ଘେରି ଦେଖିଲେ ସେ ବନସ୍ତ ଯେ ସର୍ବବନ ଜିଣି ଦେଖିଲେ ସେ ବନସ୍ତ ଯେ ସର୍ବବନ ଜିଣି ଏ ଫଳ ପୁଷ୍ପ ଭରେ ବୃକ୍ଷ ଲୋଟନ୍ତି ଧରଣୀ ଫଳ ପୁଷ୍ପ ଭରେ ବୃକ୍ଷ ଲୋଟନ୍ତି ଧରଣୀ ଆଉ ତାହା ଦେଖି ରଘୁନାଥ ହରସ ହୋଇଲେ ତାହା ଦେଖି ରଘୁନାଥ ହରସ ହୋଇଲେ ଆକୁଟି ନିର୍ଭା କରିଣ ଯେ ସେଠାରେ ରହିଲେ କୋଟି ନିର୍ଭା କରିଣ ଯେ ସେଠାରେ ରହିଲେ ଆଉ ଏଠାରୁ ସୁନ୍ଦର କାଣ୍ଡ ସମ୍ପୂର୍ଣ୍ଣ ହୋଇଲା ଏଠାରୁ ସୁନ୍ଦର କାଣ୍ଡ ସମ୍ପୂର୍ଣ୍ଣ ହୋଇଲା ଆଦିନ ସଦାଶିବ ଏହା ଗୀତରେ କହିଲା ଜୟ ରାମ ହେ ଭଜ ରାମ ହେ ଜାନକୀ ବଲ୍ଲଭ ଘନ ଶ୍ୟାମ ହେ ଜୟ ରାମ ହେ ଭଜ ରାମ ହେ ଜାନକୀ ବଲ୍ଲଭ ଘନ ଶ୍ୟାମ ହେ ଅମ୍ବିକା କହନ୍ତି ତୁମ୍ଭେ ଶୁଣ ବିଶ୍ୱନାଥ ଅମ୍ବିକା କହନ୍ତି ତୁମ୍ଭେ ଶୁଣ ବିଶ୍ୱନାଥ ଆହା ଲଙ୍କା କାଣ୍ଡ ଚରିତକ ଇବା ସୁଳହସ୍ତ ଲଙ୍କା କାଣ୍ଡ ଚରିତକ ଯିବା ସୁଲହସ୍ତ ଆହା ସୁବଳୟା ପର୍ବତେର ହିଲେ ରଘୁ ସାଇ ସୁବଳୟା ପର୍ବତେର ଆହେ ରାବଣ ଏହି ବାର
ବାରଟା ପାଇଲା କି ନାହିଁ। ରାବଣ ଏ ବାରଟା ପାଇଲା କି ନାହିଁ। आहे के मन्ते रावण कुमारिबे रघुपति। आहा एहा मोते संक्षेपिक हिबा शूलपति। ଏହା ମୋଟେ ସଂକ୍ଷେପିକ ଯିବା ଶୂଳପତି। आहा श्रीराम नाम सुमरी पाप क्षय जाऊ। ଶ୍ରୀରାମ ନାମ ସୁମରେ ପାପ କ୍ଷୟ ଯାଉ। आ बोले सदा शिव प्रभु अंगीकार हेउ। ଜୟ ରାମ ହେ ଭଜ ରାମ ଜାନକୀ ବଲ୍ଲଭ ଘନ ଶ୍ୟାମ। ଜୟ ରାମ ହେ ଭଜ ରାମ ଜାନକୀ ବଲ୍ଲଭ ଘନ ଶ୍ୟାମ ହେ। जय श्री राम। माननीय मोर रामप्रेमी भक्तवृंद, ଆଜ୍ଞା झाजिया निवासी आपुल रणा ऋषुआ रणा प्रभुଙ୍କ ଠାରେ ମାନସିକ ରଖି 501 ଟଙ୍କା ପ୍ରଦାନ କରିଛନ୍ତି। ପ୍ରଭୁ ରାମ ଲକ୍ଷ୍ମଣ ସୀତା ହନୁମାନ ସେମାନଙ୍କର ସକଳ ରୋଗ ବ୍ୟାଧି ବିନାଶ କରି ସୁଖ ଫଳ ପ୍ରଦାନ କରନ୍ତୁ। ତାଙ୍କର ଦୀର୍ଘଜୀବୀ କରନ୍ତୁ, ବିଦ୍ୟା ବୁଦ୍ଧି ପ୍ରଦାନ କରନ୍ତୁ। ତାଙ୍କର ସମସ୍ତ ପରିବାରର ଶୁଭ କାମନା କରି ଘଣ୍ଟ ଘୋଡ଼େଇକି ରଖନ୍ତୁ। ବୋଲ ଆନନ୍ଦେ ଏକ ବାର ହରି। କହନ୍ତି ତୁମ୍ଭେ ଶୁଣ ବିଶ୍ୱନାଥ। ଅମ୍ବିକା କହନ୍ତି ତୁମ୍ଭେ ଶୁଣ ବିଶ୍ୱନାଥ। ଲଙ୍କା କାଣ୍ଡ ଚରିତ କହିବା ଶୂଳହସ୍ତ। ଲଙ୍କା କାଣ୍ଡ ଚରିତ କହିବା ଶୂଳହସ୍ତ। ସୁବଳୟା ପର୍ବତେ ରହିଲେ ରଘୁସାଇଁ। ସୁବଳୟା ପର୍ବତେ ରହିଲେ ରଘୁସାଇଁ। ଆଉ ରାବଣ ଏହି ବାରତା ପାଇଲା କି ନାହିଁ। ରାବଣ ଏହି ବାରତା ପାଇଲା କି ନାହିଁ। ଆକେ ମନ୍ତେ ରାବଣ କୁମାରିବେ ରଘୁପତି। ମନ୍ତେ ରାବଣ କୁମାରିବେ ରଘୁପତି। ଆଉ ଏହା ମୋତେ ସଂକ୍ଷେପି କହିବା ଶୂଳପତି। ଏହା ମୋତେ ସଂକ୍ଷେପି କହିବା ଶୂଳପତି। ଶ୍ରୀରାମ ନାମ ସୁମରି ପାପ କ୍ଷୟ ଯାଉ। ଶ୍ରୀରାମ ନାମ ସୁମରି ପାପ କ୍ଷୟ ଯାଉ। ବୋଲେ ସଦା ଶିବ ପ୍ରଭୁ ଅଙ୍ଗୀକାର ହେଉ। ଜୟ ରାମ ହେ ଭଜ ରାମ ହେ ଜାନକୀ ବଲ୍ଲଭ ଘନ ଶ୍ୟାମ ହେ। ଜୟ ରାମ ହେ ଭଜ ରାମ ହେ ଜାନକୀ ବଲ୍ଲଭ ଘନ ଶ୍ୟାମ ହେ। ମହାଦେବ କହୁଛନ୍ତି ପାର୍ବତୀ ଗୋ ଶୁଣ। ରାମ ନାମ ସୁରି ପାପ କର ଗୋ ଦହନ। ରାମ ନାମ ସ୍ୱରେ ପାପ କର ଗୋ ଦହନ। ରାମ ନାମ ସ୍ୱରେ ପାପ କର ଗୋ ଦହନ। ଶ୍ରୀରାମ ରହିଲେ ଯେଉଁ ସୁବଳ ପର୍ବତେ। ଜଗର କହିଲା ଯାଇ ରାବଣ ଗ୍ରତେ। ଡଗର କହିଲା ଯାଏ ରାବଣ ଗ୍ରତେ। ଡଗର କହିଲା ଯାଏ ରାବଣ ଗ୍ରତେ। ବୋଦେବ ଶୁଣି ମାହେଉ ଲଙ୍କା ନଗ୍ରପତି। ସୁବଳୟା ପର୍ବତେ ରହିଲେ ଆସି ଯତି। ସୁବଳୟା ପର୍ବତେ ରହିଲେ ଆସି ଯତି। ସୁବଳୟା ପର୍ବତେ ରହିଲେ ଆସି ଯତି। ବିଭୀଷଣ ବୁଦ୍ଧିରେ ସମୁଦ୍ରେ ବାନ୍ଧି ବନ୍ଧ। ସୁବଳୟା ପର୍ବତରେ ରହି ରାମଚନ୍ଦ୍ର। ସୁବଳୟା ପର୍ବତେ ରହିଲେ ରାମଚନ୍ଦ୍ର। ସୁବଳୟା ପର୍ବତେ ରହିଲେ ରାମଚନ୍ଦ୍ର। ରୀକ୍ଷ କପି ସୈନ୍ୟ ଦେବ କଳନା ନ ଯାଇ। ସୈନ୍ୟ ପୁରିବାରେ ଯେ ନଦୀ ସେ ରଣଭୂଇଁ।
ସୈନ୍ୟ ପୁରିବାରେ ଯେ ନଦୀ ସେ ରଣଭୂମି ସୈନ୍ୟ ପୁରିବାରେ ରଣଭୂମି ଏଥକୁ ବିଚାର ତୁମ୍ଭେ କରହୁ ଭୂଦେବ କହି ଅଧମ ଦିନ ବର୍ଷ ସଦା ଶିବ ଜୟ ରାମ ଏ ବଦ ରାମ ଏ ଜାନକୀ ବଲ୍ଲଭ ଘନ ଶ୍ୟାମ ଏ ଜୟ ରାମ ଏ ବଦ ରାମ ଏ ଜାନକୀ ବଲ୍ଲଭ ଘନ ଶ୍ୟାମ ଏ ତା ଶୁଣି ରାବଣ ଯେ ଚକିତ ହୋଇଲା ରାବଣ ଯେ ଚକିତ ସୁକ ହୋଇଲା ସାରଣ ଦୁହିଁକି ଚାହିଁ ଆଜ୍ଞା ଦେଲା ସୁଖ ସାରଣକୁ ଡାକି ଚାହିଁ ଆଜ୍ଞା ଦେଲା ମୋର ବେନି ମନ୍ତ୍ରୀ ଅତ୍ୟନ୍ତ ବିଶ୍ୱାସ ମୋର ବେନି ମନ୍ତ୍ରୀ ଅତ୍ୟନ୍ତ ସୁବଳୟା ଯାଇ ରାମ ସୈନ୍ୟ କଳି ଆସ ସୁବଳୟା ଯାଇ ରାମ ସୈନ୍ୟ କଳି ଆସ ହେମନ୍ତେ ସେ ଆମ୍ଭ ସଙ୍ଗେ କରିବ ସମର କେମନ୍ତେ ହେ ଆମ୍ଭ ସଙ୍ଗେ କରିବ ସମର କେତେ ସୈନ୍ୟ ଅଛନ୍ତି ତା କେମନ୍ତ ବିଚାର କେତେ ସୈନ୍ୟ ଅଛନ୍ତି ତା କେମନ୍ତ ବିଚାର ଏହା ବୁଝି କରି ତୁମ୍ଭେ ଆସ ବେଗ ହୋଇ ଏହା ଯୋଇ କରି ତୁମେ ଆସ ବେଗ ହୋଇ ବୋଲେ ସଦା ଶିବ ତୁମ୍ଭେ ଯାଅ ମନ୍ତ୍ରୀ ଦୁଇ ଜୟ ରାମ ହେ ବଦ ରାମ ହେ ଜାନକୀ ବଲ୍ଲଭ ଘନ ଶ୍ୟାମ ହେ ଜୟ ରାମ ହେ ବଦ ରାମ ହେ ଜାନକୀ ବଲ୍ଲଭ ଘନ ଶ୍ୟାମ ହେ ରାବଣର ଆଜ୍ଞା ପାଇ ସୁକ ଯେ ସାରଣ ରାବଣର ଆଜ୍ଞା ପାଇ ଶୋକ ଯେ ସାରଣ ଆମେଲାଣି ମାଗିଣ ବାର ତତକ୍ଷଣ ମେଲାଣି ମାଗି ବାହାର ହେଲେ ତତକ୍ଷଣ ସେ ସୁବଳୟା ପର୍ବତରେ ପ୍ରବେଶ ହୋଇଲେ ସୁବଳୟା ପର୍ବତରେ ପ୍ରବେଶ ହୋଇଲେ ଆଉ ମର୍କଟ ରୂପ ଧରିଣ ସୈନ୍ୟରେ ପଶିଲେ ପଦରେଣ ସନରେ ପଶିଲେ ଆ ଦେଖିଲେ ଯେ ବନଗିରି ପୁରିଛନ୍ତି ଥାଟ ଦେଖିଲେ ଦେବନଗେରେ ପୁରେ ଚନ୍ଦେ ଥାଟ ଆସୁଛି ମାଛି ପରୀକ୍ଷା ଯିବାକୁ ନାହିଁ ବାଟ ରୁଚି ମାଛି ପରୀକ୍ଷା ଯିବାକୁ ନାହିଁ ଅଟ ବାଜଣା ବଜାଇବି ଭୀଷଣ ବୁଲୁଥିଲା ବାଜଣା ବଜାଇବେ ଭୀଷଣ ବୁଲୁଥିଲା ବୋଲେ ଶିବ ସୁକ ସାରଣକୁ ସେ ଦେଖିଲା ଜୟ ରାମ ହେ ବଦ ରାମ ହେ ଜାନକୀ ବଲ୍ଲଭ ଘନ ଶ୍ୟାମ ହେ ଜୟ ରାମ ହେ ବଦ ରାମ ହେ ଜାନକୀ ବଲ୍ଲଭ ଘନ ଶ୍ୟାମ ହେ ଶୋଇଥିଲୁ କିରେ ମାନନୀୟ ଆମର ରାମପ୍ରେମୀ ଭକ୍ତବୃନ୍ଦ ଆଜ୍ଞା ତରଡିଙ୍ଗି ନିବାସୀ ଅଭିଜ୍ଞାନ ଦାସ ଆଦିତ୍ୟ ଦାସ ଆର୍ୟା ଦାସ ପ୍ରଭୁଙ୍କଠାରେ ମାନସିକ ରଖି 201 ଟଙ୍କା ଦାନ କରିଛନ୍ତି ପ୍ରଭୁ ତାଙ୍କର ମନର ଆଶା ଆକାଂକ୍ଷା ପୂରଣ କରିବା ସଙ୍ଗେ ସଙ୍ଗେ ତାଙ୍କର ସକଳ ରୋଗ ବ୍ୟାଧି ବିନାଶ କରି ଶୁଭ ଫଳ ପ୍ରଦାନ କରନ୍ତୁ ତାଙ୍କର ସକଳ ପରିବାରର ସର୍ବକାମନା ସିଦ୍ଧି ଲାଭ କରନ୍ତୁ ଅଷ୍ଟଜୀବୀ କରନ୍ତୁ ବୋଲ ଆନନ୍ଦେ ପ୍ରଭୁ ରାମ ଲକ୍ଷ୍ମଣ ସୀତା ହନୁମାନ ରାମଚନ୍ଦ୍ରଙ୍କର ଗୋଟେ କଥା ଅଛି ବୋଲେ ଶିବ ଶ୍ରୀରାମ ଯାହାକୁ ଦୟା କରି ନିଚ ଲୋକ ହେଲେ ଉଚ୍ଚ ସ୍ଥାନରେ ବିହରି ଯେଉଁ ଭକ୍ତମାନେ ଯେଉଁ ଆଶା କରିକି ଦଉଛନ୍ତି ପ୍ରଭୁ ତାଙ୍କର ନିଶ୍ଚିତ ପୂରଣ କରିବେ ସେଥିରେ ସନ୍ଦେହ ନାହିଁ ତେଣୁ ଆମ ଅନୁଷ୍ଠାନ ତରଫରୁ ପ୍ରଭୁଙ୍କ ଠାରେ ଆମେ ଅନୁରୋଧ କରୁଛୁ ଶତକୋଟି ପ୍ରଣାମ ଜଣାଇ ପ୍ରଭୁଙ୍କୁ ଜଣାଉଛୁ ପ୍ରଭୁ ଭକ୍ତମାନଙ୍କର ମନୋକାମନା ସିଦ୍ଧି ଲାଭ କରନ୍ତୁ ତେଣୁ ତାଙ୍କର ମନର ଭକ୍ତିଭାବକୁ ଆଉ ଟିକେ ଜାଗ୍ରତ ହେବ ବୋଲ ଆନନ୍ଦେ କବାର ହରି ଆଜ୍ଞା ତାପରେ ଆଉ ଗୋଟେ କଥା ଯେଉଁମାନେ ଭଗବାନଙ୍କୁ
ଏଠି 8 ଟଙ୍କା ହେଉ ଟଙ୍କାଏ ହେଉ 5 ଟଙ୍କା ହେଉ 10 ଟଙ୍କା ହେଉ ଦେଉଛନ୍ତି ତାଙ୍କର ଆଗକୁ ଗୋଟାଏ ଆକାଉଣ୍ଟ ଆଜ୍ଞା ଖୋଲା ଇଆଡ଼େ ହେଇଯାଉଛି ଏଠି 100 ଦେଲେ ହେଠି 10,000 ଆକାଉଣ୍ଟରେ ଡିପୋଜିଟ୍ ହେଇଯାଉଛି ଆଜ୍ଞା এইটা নিহাতি সত্য আজ্ঞা এটা নিহাতি সত্য ସତ୍ୟ আজ্ঞା চলো ହଉ ହରି ହରି ବୋଲ। হরিবল ଆଉ ସୁକ ସାରଣ ଦୁହିଁକି ବାନ୍ଧି ଘେନି ଗଲା ଶ୍ରୀରାମଙ୍କ ଛାମୁରେ ନେଇ ନବେଗେ ଦେଲା ଶ୍ରୀରାମ କଥା ମୋରେ ନେଣ ବେଗେ ଦେଲା ଶ୍ରୀରାମ କଥା ମୋରେ ନେଣ ବେଗେ ଦେଲା କରପତ୍ର ଯୋଡ଼ିଣ ଯେ କହଇ ବିନତି ଏହୁ ବେନି ଜନେ ଦେବ ରାବଣର ମନ୍ତ୍ରୀ ଏହୁ ବେନି ଜନେ ଦେବ ରାବଣର ମନ୍ତ୍ରୀ ଏହୁ ବେନି ଜନେ ରାବଣର ମନ୍ତ୍ରୀ ସୈନ୍ୟ କଳିବାକୁ ଦେବ ପେଶିଛି ରାବଣ ଆଜ୍ଞା ଦେଲେ ଶିର ଛେଦି ଘେନି ବିପରାଣ ଆଜ୍ଞା ଦେଲେ ଶିର ଛେଦି ଘେନିବେ ପରାଣ ଆଜ୍ଞା ଦେଲେ ଶିର ଛେଦି ଘେନିବେ ପରାଣ আজ্ঞা দিলে শির ছেদি ঘেনিবে পরাণ আজ্ঞা দেলে শির ছেদি ঘেনিবে পরাণ ଏହୁ ଯେବେ ଜୀବନ ଘେନି ତୁ ଯିବେ ରାବଣ ଆଗରେ ଯାଇ ସକଳ କହିବେ ରାବଣ ଆଗରେ ଯାଇ ସକଳ କହିବେ ରାବଣ ଆଗରେ ଯାଇ ସକଳ କହିବେ ଏଡ଼ିକି ଭରସା ଦେବ ସୈନ୍ୟରେ ପଶିଲେ ବୋଲେ ସଦା ଶିବ କିଛି ଭୟ ହିଁ ନ କଲେ ଜୟ ରାମ ହେ ବଦ ରାମ ହେ ଜାନକୀ ବଲ୍ଲଭ ଘନ ଶ୍ୟାମ ହେ ଜୟ ରାମ ହେ ବଦ ରାମ ହେ ଜାନକୀ ବଲ୍ଲଭ ଘନ ଶ୍ୟାମ ହେ জয় রাম হে বদ রাম হে জানকী বল্লভ ঘন শ্যাম হে জয় রাম হে বদ রাম হে জানকী বল্লভ ঘন শ্যাম হে ଶ୍ରୀରାମ ବୋଲନ୍ତି ସତେ କିଏ ତୁମ୍ଭେ ରାବଣର ମନ୍ତ୍ରୀ ଅଟ ଶ୍ରୀରାମ ବୋଲନ୍ତି ସତେ କିଏ ତୁମେ ରାବଣର ମନ୍ତ୍ରୀ ଅଟ ଏ ନିଜ ରୂପ ଛାଡ଼ି କପି ରୂପ ଧରି କିମ୍ପା ହୋଇଛ ମର୍କଟ ଆଉ କହ କହ ତୁମ୍ଭ ଦଶ ମାଥ କଥା କହ ତାର ସୈନ୍ୟ ବଳ তুম দশ মাস কথা কহ কহ বল ଏ ପୁତ୍ର ନାତି ତାର କେତେକ ଅଛନ୍ତି କି କର୍ମ କରେ ଆଗର ଆଉ କିମ୍ପା ଦଶ ମାଥ କଲା ମନ୍ଦ କୃତ୍ୟ ମୋର ଘରଣୀ ହରିଲା মন্দ কৃত্য মোর ঘরণে ଏ ଧର୍ମ ଧର୍ମକୁ ବିଚାର ନ କରି କିମ୍ପା ଚୋରାଇ ଆଣିଲା ধর্ম অধর্মକୁ বিচার ନ କରି কিম্পা চোরাই আনিলা ତୁମ୍ଭେ ମାନେ କିସ ବିଚାର କରିଣ ଏତେ ହୋଇଲ ପ୍ରବେଶ বিচার করে কেতে হইল প্রবেশ ବୋଲେ ସଦା ଶିବ ଭୟ ନ କରିଣ କହ ସକଳ ସନ୍ଦେଶ বলে সদা দেব বয়ন করে কহল ଶୁଣିବେନି ମନ୍ତ୍ରୀ ପାଦ ତଳେ ପଡ଼ି ଶ୍ରୀରାମଙ୍କ ଛାମୁରେ କହନ୍ତି କର ଯୋଡ଼ି ଶ୍ରୀରାମ କଥା ମୋରେ କହନ୍ତି କର ଯୋଡ଼ି
চামুরে হাতে কর দৌড়ে শুণ দেবর ঘুনাতা আম্ভর বচন বড় প্রতাপী অটই বীরদ সানন বড় প্রতাপে অটায়ে বিরল সানন বড় প্রতাপে অটায়ে বিরল সানন 18 গণ্ডা কুমার 13 শতনাতি কলনা ন যাই বীর অনেক অছন্তি করোনা নদায় বীরা অনেক শান্তি করোনা নদায় বীরা অনেক শান্তি রথ গজ স্বদেপ দাতি সীমানাহি রাবণর বଳ দেব কে পারিব কহি রাবণর বল দেবা কে পারিব কহি রাবণর বল দেবা কে পারিব কহি আম্ভଙ୍କୁ বেশিছি সৈন্য করিবার পাই তাহা শুনি হরষ ইলে রঘুসাই সাধুনি হরসাও এলে রাগুসাই সাধুনি হরসাও এলে রাগুসাই মোহর সৈন্য কি গুপ তরে লুচিয়াছি কিম্পা বিচার ন করে বিসর্বার বচি আখে পালো চরণ করে বিশ্ববার বসে কিভাবে চরণ করে বিশ্ববার বসে জানিলি নিশ্চয় শ্রী টুটিলা তাহার বলে শিব মন্ত্রী কি সে কলা কডগর জয় রাম হে বল রাম হে জানকী বল্লভ ঘন শ্যাম হে জয় রাম হে বল রাম হে জানকী বল্লভ ঘন শ্যাম হে তা শুনি রঘুনাথ রসইলে তাহা শুনি রঘুনাଥ হরষ হইলে এণে বিভীষণ মুখ চাহি বচন কইলে বিভীষণ মুখ চাহি বচন কইলে এ ବୋଲନ୍ତି হে বিভীষণ জানিলই এহা বিভীষণ জানিল ইহা এ କିଛି বিচার ন জানই বিংশ বাহা କିଛି ବିଚାର ନ ଜାଣ ଏ ବିଷବା এ মন্ত্রী কি সে চার পণে যাহা বর গিলা মন্ত্রী কি যে চার পণে যাব লাগিলা এ জানিলি নিশ্চয় তার ভয় উপজিলা জানিলি নিশ্চয় তার ভয় পুজিলা এ দূত বধ করিবার নুহই আম্বর দুঃখবধ କରିବାର ନୁହଁ ଆମର এণে ছাড়ি দিও তেনি মন্ত্রী যান্তু সৎপর ଜାଣି ଦିଅ ବିନି ମନ୍ତ୍ରୀ ଯାଆନ୍ତୁ ସଂସାର এ সকল সৈন্য আম্ভর বুলাই দেখাও ସକଳ ତନ
ଏ ଦଣ୍ଡ ମଣ୍ଡନ କରି ସୁସ୍ଥରେ ଛାଡ଼ି ଦିଅ ମଣ୍ଡନ କରି ସୁସ୍ଥରେ ଛାଡ଼ି ଦିଅ ଏ ସକଳ କଥାକୁ ହନ୍ତୁ ରାବଣ ଆଗର ସକଳ କଥାକୁ ରାବଣ ଆଗର ବୋଲେ ଶିବ କିଛି ଭୟ ନାହିଁ ଯେ ଆମ୍ଭର ଜୟ ରାମ ହେ ବଦ ରାମ ହେ ଜାନକୀ ବଲ୍ଲଭ ଶ୍ୟାମ ହେ ଜୟ ରାମ ହେ ବଦ ରାମ ହେ ଜାନକୀ ବଲ୍ଲଭ ଶ୍ୟାମ ହେ ଶୁଣି ବିଭୀଷଣ ସର୍ବ ସୈନ୍ୟ ବୁଲାଇଲେ ଶୁଣି ବିଭୀଷଣ ସର୍ବ ସୈନ୍ୟ ବୁଲାଇଲେ ଆହେ ବନ୍ଧନ ଫିଟାଇ ଦେଲେ ବେନି ମନ୍ତ୍ରୀ ଗଲେ ବନ୍ଧନ ଫିଟାଇ ଦେଲେ ବେନି ମନ୍ତ୍ରୀ ଗଲେ ଆହେ ତତ୍କ୍ଷଣେ ଲଙ୍କା ଗଡ଼େ ହୋଇଲେ ପ୍ରବେଶ ତତକ୍ଷଣେ ଲଙ୍କା ଗଡ଼େ ହୋଇଲେ ପ୍ରବେଶ ଆହେ ରାବଣ ଦେଖିଣ ମନେ ହୋଇଲା ହରସ ରାବଣ ଦେଖିଣ ମନେ ହୋଇଲା ରସ ସମସ୍ତଙ୍କୁ ମେଲାଣି ଦେ ଇଣ ଏକାନ୍ତରେ ସମସ୍ତଙ୍କୁ ମେଲାଣି ଦେ ଏଣ ଏକାନ୍ତରେ ସୁକ ସାରଣଙ୍କୁ ବସି ପଚାରଇ ଧୀରେ ସୁକ ସାରଣଙ୍କୁ ବସେ ପଚାର ଧୀରେ ଆହା କେମନ୍ତ ଦେଖି ଅଇଲ କହ ମନ୍ତ୍ରୀ ବେନି ଆକେ ମତେ ଦେଖେ ଆଇଲ କାହା ମନ୍ତ୍ରୀ ବେନି ବୋଲେ ସଦା ଶିବ ମନ ବୋଧ ହେଉ ଶୁଣି ଜୟ ରାମ ହେ ବଦ ଜୟ ରାମ ହେ ଭଜ ରାମ ହେ ଜାନକୀ ବଲ୍ଲଭ ଘନ କରପତ୍ର ଯୋଡ଼ି ରାବଣ ଛାମୁରେ ଜଣାନ୍ତି ସୁକ ସାରଣ କରପତ୍ର ଯୋଡ଼ି ରାବଣ ଛାମୁରେ ଜଣାତେ ସୁକ ସାରଣ ଏ ଯାହା ଦେଖିଲୁ ହେ ଅତି ଆଚମ୍ବିତ ଶୁଣିବା ଦେବ ରାବଣ ଏ ଯାହା ଦେଖିଲୁ ହେ ଅତି ଆଚମ୍ବିତ ଶୁଣିବା ଦେବ ରାବଣ ଆରିକ୍ଷ କପିବଳ ନୁହଇ କଳିଣ ବନଗିରି ଛନ୍ତି ପୁରୀ କବି ବଳ ନୁହଇ କଳିଣ ବନଗିରି ଛନ୍ତି ପୁରୀ ଏ ନଳ ନୀଳ ଗନ୍ଧ ମାର୍ଦନ ସୁଷେଣ ଜମ୍ବେ ବଜେ ଆଦି କରି ନଳ ନୀଳ ଗନ୍ଧ ମାଦନ ସୁଷେଣ ଜମ୍ବେ ବଜେ ଆଦି କରି କେଉଁ ବୀର ବୋଲେ ଲଙ୍କାକୁ ଉପାଡ଼ି ସମୁଦ୍ରରେ ପକାଇବା କେଉଁ ବୀର ବୋଲେ ଲଙ୍କାକୁ ଉପାଡ଼ି ସମୁଦ୍ରରେ ପକାଇବା କେଉଁ ବୀର ବୋଲେ ରାବଣ ସଙ୍ଗୋତ୍ର ମାରି ସୀତା ଘେନି ଯିବା କେଉଁ ବୀର ବୋଲେ ରାବଣ ସଙ୍ଗୋତ୍ର ମାରି ସୀତା ଘେନି ଯିବା ଆଉ ସକଳ ଛେଦ ଭେଦ କହୁ ଅଚଇତ ଭାଇ ବିଭୀଷଣ ଏ ସକଳ ଭେଦ ଭେଦ ଚଇତୋର ଭାଇ ବିଭୀଷଣ ଏ ବାଜଣା ବଜାଇ ସର୍ବଦା ବୁଲଇ ସକଳ ସୈନ୍ୟ ଖୋଜିଣ ଏ ବାଜଣା ବଜାଇ ସର୍ବଦା ବୁଲଇ ସକଳ ସୈନ୍ୟ ଖୋଜିଣ ଆଉ ଆମ୍ଭକୁ ଦେଖିଣ ବାନ୍ଧି ଘେନି ଗଲା ରାମ ଆଗେ ଭେଟାଇଲା ଆମ୍ଭଙ୍କୁ ଦେଖିଣ ବାନ୍ଧି ଘେନି ଗଲା ରାମ ଆଗେ ଭେଟାଇଲା ଶ୍ରୀରାମ ଏଡ଼େ ଦୟାଳୁ ନ ମାରିଣ ଆମ୍ଭଙ୍କୁ ସେ ଛାଡ଼ି ଦେଲା ଶ୍ରୀରାମ ଏଡ଼େ ଦୟାଳୁ ନ ମାରି ଆମ୍ଭଙ୍କୁ ଯେ ଛାଡ଼ି ଦେଲା ଏ ସୈନ୍ୟ ଦେଖି ଦେବ ବୁଦ୍ଧି ନଦୀ ସଇ ମହା ମହା
ଭାବିରେ ଛନ୍ତି ସୈନ୍ୟ ଦେଖି ଦେବ ବୋଧେର ଦିଶାଏ ମହାମହାବୀର ଛନ୍ତି ବୋଲେ ସଦା ଶିବ ଏଥକୁ ପାୟ କର ଆହେଲଙ୍କ ପତି ଏ ବୋଲେ ସଦା ଦେବ ଏଥକୁ ବିଚାର କର ଆହେଲଙ୍କ ପତି ଶୁଣି ରାବଣ ଯେ ଚକିତ ହୋଇଲା ଶୁଣି ରାବଣ ଯେ ଚକିତ ଯାହା କହିଲ ହେ ମନ୍ତ୍ରୀ ମନକୁ ନଇଲା ଯାହା କହିଲ ହେ ମନ୍ତ୍ରୀ ମନକୁ ନଇଲା ଚତୁର୍ଦଶ ଭୁବନରେ ଅଟଇ ମୁଁ ବୀର ଭୁବନରେ ଅଟଇ ମୁଁ ବୀର କେତେ ମାତ୍ର ବଳ ସେ ଯେ ରିକ୍ଷ କପି ବୀର କେତେ ମାତ୍ର ସେ ଯେ ରିକ୍ଷ କପି ଏତେ କହି ଶାର୍ଦୁଳକୁ ପାଶ କୁଡକାଇ ଆସ ଗୁଡ଼ ସୈନ୍ୟ କଳି ଆସ ବୋଲି କହେ ଲଙ୍କ ସାଇଁ ସୈନ୍ୟ କଳି ଆସ ବୋଲି କହେ ଲଙ୍କ ସାଇଁ ତୁମର ଅତ୍ୟନ୍ତ ବିଶ୍ୱାସୁ ଅଟୁ ବୀର ତୁମର ଅତ୍ୟନ୍ତ ବିଶ୍ୱାସୀ ଅଟୁ ବୀର ରାମ ସୈନ୍ୟ କଳି ଆସି କହ ମୋ ଆଗର ରାମ ସୈନ୍ୟ କଳି ଆସି କହ ମୋ ଆଗର ତାହା ଶୁଣି ଶାର୍ଦୁଳ ଯେ ମେଲାଣି ହୋଇଲା ତାହା ଶୁଣି ଶାର୍ଦୁଳ ଯେ ମେଲାଣି ହୋଇଲା ବୋଲେ ସଦା ଶିବ ତହୁଁ ସତରେ ଚଳିଲା ଜୟ ରାମ ହେ ଭଜ ରାମ ହେ ଜାନକୀ ବଲ୍ଲଭ ରାମ ହେ ଜୟ ରାମ ହେ ଭଜ ରାମ ହେ ଜାନକୀ ବଲ୍ଲଭ ରାମ ହେ ଭୟ ପାଇ କରି ସୁବଳ ୟାକୁ ନଗଲା ଲଙ୍କା ପାଚେରୀ ଉପରେ ଚଢ଼ି ଅନାଇଲା ଲଙ୍କା ପାଚେରୀ ଉପରେ ଚଢ଼ି ଅନାଇଲା ଲଙ୍କା ପାଚେରୀ ଉପରେ ଚଢ଼ି ଅନାଇଲା ନାରଦଙ୍କ ପ୍ରସନେ ସେ ପାଇଛି ବରକୁ ସହସ୍ରେ ଯୋଜନ କଥା ଦିଶଇ ତାହାକୁ ସହସ୍ର ଯୋଜନ କଥା ଦିଶଇ ତାହାକୁ ସହସ୍ର ଯୋଜନ କଥା ଦିଶଇ ତାହାକୁ ସୁବଳୟା ଗିରି କି ଚାହିଁଲା ଧୀର କରି ଦେଖିଲା ଯେ ରିକ୍ଷ କପି ବନଗିରି ପୁରୀ ଦେଖିଲା ଯେ ରିକ୍ଷ କପି ବଳ ସନ୍ଧେ ପୁରୀ ଦେଖିଲା ଯେ ରିକ୍ଷ କପି ବଳ ସନ୍ଧେ ପୁରୀ ମାଲ୍ୟବନ୍ତ ଠାରୁ ସୁବଳୟାକୁ ଅନାଇ ସୈନ୍ୟ ପୁରିବାରେ ଯେ ନଦୀ ସେ ରଣଭୂଇଁ ସୈନ୍ୟ ପୁରିବାରେ ଯେ ନଦୀ ସେ ରଣଭୂଇଁ ସୈନ୍ୟ ପୁରିବାରେ ଯେ ରଣଭୂଇଁ ଦେଖି କରି ଶାର୍ଦୁଳ ତ୍ୱରିତେ ଓହ୍ଲାଇଲା ରାବଣ ଛାମୁରେ କର ଯୋଡ଼ି ଜଣାଇଲା ରାବଣ ଛାମୁରେ କର ଯୋଡ଼ି ଜଣାଇଲା ରାବଣ ଛାମୁରେ କର ଯୋଡ଼ି ଜଣାଇଲା ବୋଦେବ ଶୁଣି ମହେ ଅସୁର କୁଳ ରାଣ ଶ୍ରୀରାମଙ୍କ ଥାଟ ସୈନ୍ୟ ନୁହଇ କଳିଣ ହରିବ ଶ୍ରୀରାମଙ୍କ ଥାଟ ସନ୍ ନୁହଇ କଳିଣ ମାଲ୍ୟବନ୍ତ କିଷ୍କିନ୍ଦା ଯେ ବେଲାବଣ ଘେନି ଦେବଗିରି କାଞ୍ଚ କନା ଉଜ କୃଷ୍ଣ ବେଣୀ ଦେବଗିରି କାଞ୍ଚ କନା ଉଜ କୃଷ୍ଣ ବେଣୀ ଭୀମଗିରି କାଞ୍ଚ କନା ଉଜ କୃଷ୍ଣ ବେଣୀ ଉତ୍ତର ସମୁଦ୍ର କୂଳ ସୁବଳୟା ଗିରି ଭୂମି ନଦୀ ସଇ ରିକ୍ଷ କପିଛନ୍ତି ପୁରୀ ଭୂମି ନଦୀ ସଇ ରିକ୍ଷ କପିଛନ୍ତି ପୁରୀ ଭୂମି ନଦୀ ସଇ ରିକ୍ଷ କପିଛନ୍ତି ପୁରୀ ଶାର୍ଦୁଳ ମୁଖରୁ ଯହୁଁ ଏ ଭାଷା ଶୁଣିଲା ବୋଲେ ସଦା ଶିବ କିଛି ବୁଦ୍ଧି ନ ଦିଶିଲା ଜୟ ରାମ ହେ ଭଜ ରାମ ହେ ଜାନକୀ ବଲ୍ଲଭ ରାମ ହେ ଜୟ ରାମ ହେ ଭଜ ରାମ ହେ ଜାନକୀ ବଲ୍ଲଭ ରାମ ହେ ଏ ଇନ୍ଦ୍ରଜିତ ମୁଖ ଚାହିଁ ବେଗେ ଆଜ୍ଞା ଦେଲା ଏ ସକଳ ସୈନ୍ୟକୁ ସେ ଡକାଇ ଆଣିଲା ଏ ପାତ୍ର ମନ୍ତ୍ରୀ ଅମନାତ୍ୟ ଚତୁରଙ୍ଗ ବଳ ପାତ୍ର ମନ୍ତ୍ରୀ ଅମନାଥ ଚତୁରଙ୍ଗ ବଳ ଏ ରାବଣ ଛାମୁରେ ଆସି ମିଳିଲେ ସକଳ ରାବଣ
ସମସ୍ତଙ୍କୁ ଚାହିଁଣ କହି ଦଶାନନ ସମସ୍ତଙ୍କୁ ଚାହିଁନ କହି ଦଶାନନ କି ବୁଦ୍ଧି କରିବା ଏବେ କହ ସର୍ବଜନ ବୁଦ୍ଧି କରିବା ଏବେ କହ ସର୍ବଜନ ଏ ଶ୍ରୀରାମ ଲକ୍ଷ୍ମଣ ଆସି ରିକ୍ଷ କପି ଘେନି ଶ୍ରୀରାମ ଲକ୍ଷ୍ମଣ ଆସି ରିକ୍ଷ କପି ଘେନି ଏ ସୁବଳୟା ପର୍ବତେ ରହିଲେ ଭାଇ ବେନି ସୁବଳୟା ପର୍ବତେ ରହିଲେ ଭାଇ ବେନି ଏ କି ବୁଦ୍ଧି କରିବା କହ ଚତୁରଙ୍ଗ ବଳ ବୁଦ୍ଧି କରିବା ଚତୁରଙ୍ଗ ବଳ ବୋଲେ ଶିବ କେହ୍ନେ ନାଶ ଯିବେ କପି କୂଳ ଜୟ ରାମ ହେ ଭଜ ଜାନକୀ ବଳ ବହନ ଶ୍ୟାମ ଜୟ ରାମ ହେ ଭଜ ରାମ ଜାନକୀ ବଳ ବହନ ଶ୍ୟାମ କରପତ୍ର ଯୋଡ଼ି ଣ କହନ୍ତି ସର୍ବସନ୍ୟ ବୋଲନ୍ତି ହେ ତ୍ରୈଲୋ କବି ଜୟୀ ଦଶାନନ ବୋଲନ୍ତି ହେ ତ୍ରୈଲୋ କବି ଜୟ ଦଶାନନ ବୋଲନ୍ତି ତ୍ରୈଲୋ କବି ଜୟ ଦଶାନନ ଦେବଗଣ ଯାହା ରଚନ୍ତି ବଚାବୃତ୍ତି ତାହାକୁ କି ଅସାଧ୍ୟ ହୋଇବ ବସୁମତି ତାହାକୁ କି ଅସାଧ୍ୟ ହୋଇବ ବସୁମତି ତାହାକୁ କି ଅସାଧ୍ୟ ହୋଇବ ବସୁମତି ଦିଅ ଆଜ୍ଞାମ୍ଭ ଦିଅ ଆଜ୍ଞାମ୍ଭ ଗୁହେ ପ୍ରଭୁ ଦଶ ଶିରି ଶ୍ରୀରାମ ସକଳ ସୈନ୍ୟ ପକାଇବୁ ମାରି ଶ୍ରୀରାମ ସକଳ ସୈନ୍ୟ ପକାଇବୁ ମାରି ଶ୍ରୀରାମ ସକଳ ସୈନ୍ୟ ପକାଇବୁ ମାରି ইন্দ্রজিৎ বলে আগ ন যুঝিবা ইন্দ্রজিৎ বলে বিচার কলে কসিনা শত্রুকু জিণিবা বিচার কলে সিনা শত্রু গড়বন্দি করিণ যে থিবা এথে রহি গড়বন্ধে করিণ যে থিবা সুবলয়া পর্বতরে আশ্রা ভাব নাহি সুবলয়া পর্বতরে আশ্রা ভাব পকাই তাঙ্কু সিনা আনিছি রাঘব তাহাকু সিনা আনিছি রাঘব খাইবাকু ন পাইলে পলাইবে সর্ব খাইবাকু ন পাইলে পলাই নহিলে সেদিন পাঞ্চ থান্তু পছে রহি আহার ন খাই সর্বে বলকিন হই আহার ন খাই সবে বলক্ষীণ হই শান্তে যুঝিণ নাশ করিবা সমস্ত চাঁদে যুঝিণ নাশ করিবা সমস্ত বলে সদা শিব এহু বিচার উচিত জয় রাম হে ভজ রাম হে জানকী বল্লভ ঘন শ্যাম হে জয় রাম হে ভজ রাম হে জানকী বল্লভ ঘন শ্যাম হে তাহা শুনি সর্বসান্য হরস হইলে তাহা শুনি সর্বসান্য হরস হইলে চারি দ্বার গড় বন্দি করিণ রহিলে চারি দ্বার গড় বন্দি করিণ রহিলে পূর্ব দ্বারে রহিলে যে মৌলা প্রশস্ত পূর্ব দ্বারে রহিলে যে মৌলা প্রশস্ত পশ্চিম দ্বারে রহিলা বীর ইন্দ্রজিৎ পশ্চিম দ্বারে রহিলা বীর ইন্দ্রজিৎ ଆଉ ଦକ୍ଷିଣ ଦ୍ୱାରେ ରହିଲା ବୀର ମହୋଦର ଦକ୍ଷିଣ ଦ୍ବାରେ ରହିଲା ବୀର ମହୋଦର ଆଉ ଉତ୍ତର ଦ୍ୱାରେ ରହିଲା ଆପେ
ଦଶ ଶିର ଉତ୍ତର ଦ୍ୱାରେ ରହିଲା ଆପେ ଦଶ ଶିର ଏ ଚାରି ଦ୍ୱାର କବାଟ କିଳିଲେ ଆଣ୍ଟ କରି ଚାରି ଦ୍ୱାର କବାଟ କିଳିଲେ ଆଣ୍ଟ କରି ଏଥୁ ଅନ୍ତେ ସଦା ଶିବ କହି ବିଚାରି ଜୟ ରାମ ଏ ବଦ ରାମ ଏ ଜାନକୀ ବଲ୍ଲଭ ଘନ ଶ୍ୟାମ ଏ ଜୟ ରାମ ଏ ବଦ ରାମ ଏ ଜାନକୀ ବଲ୍ଲଭ ଘନ ଶ୍ୟାମ ଶ୍ରୀରାମ କଥା ମୁରେ କହିଲା ଯାଇ ଚାର ଶ୍ରୀରାମ କଥା ମୁରେ କହିଲା ଯାଇ ଚାର ଦେବ ଶୁଣିମା ହେଉ ଅଯୋଧ୍ୟା ଈଶ୍ୱର ଦେବ ଶୁଣିମା ହେଉ ଅଯୋଧ୍ୟା ଈଶ୍ୱର ଚାରି ଭାଗ କରି ସୈନ୍ୟ ଆଣ୍ଟି ଚାରି ଦ୍ୱାର ଚାରି ଭାଗ କରି ସୈନ୍ୟ ବାଣ୍ଟି ଚାରି ଦ୍ୱାର ଗଡ଼ ବନ୍ଦୀ କରି ନ ରହିଲା ଦଶ ଶିର ଗଣବନ୍ଦୀ କରି ନ ରହିଲା ଦଶ ଶିର କବାଟ କିଣ ଚାହିଁ ଅଛନ୍ତି ସମସ୍ତେ ରହି କବାଟ କିଣି ନ ରହି ଅଛନ୍ତି ସମସ୍ତେ ଗୋଟିଏ କାହାକୁ ଦାଣ୍ଡେ ନ ଦେଖିଲି ନେତ୍ରେ ଗୋଟିଏ କାହାକୁ ଦାଣ୍ଡେ ନ ଦେଖିଲି ନେତ୍ରେ କହେ ବସ ସଦା ଶିବ ଯୋଡ଼ିବେନି କର କହେ ବଚ ସଦା ଶିବ ଯୋଡ଼ିବେନି କର ଏ ବଚନ ସତ୍ୟ ଦେବ ମିଥ୍ୟା ନ ବିଚାର ଜୟ ରାମ ଏ ବଦ ରାମ ଏ ଜାନକୀ ବଲ୍ଲଭ ଘନ ଶ୍ୟାମ ଏ ଜୟ ରାମ ଏ ବଦ ରାମ ଏ ଜାନକୀ ବଲ୍ଲଭ ଘନ ଶ୍ୟାମ ଏ ଦରବାଣୀ ଶୁଣି ରାମ ରସ ହୋଇଲେ ବିଭୀଷଣ ମୁଖ ଚାହିଁ ବଚନ କହିଲେ ବିଭୀଷଣ ମୁଖ ଚାହିଁ ବଚନ କହିଲେ ବିଭୀଷଣ ମୁଖ ଚାହିଁ ବଚନ କହିଲେ ବୋଲନ୍ତି ହେ ବିଭୀଷଣ ଶୁଣ ମୋ ବଚନ କିମ୍ପାଇଁ କବାଟ ଯେ କିଳିଲା ଦଶାନନ କିମ୍ପାଇଁ କବାଟ ଯେ କିଳିଲା ଦଶାନନ କିମ୍ପାଇଁ କବାଟ ଯେ କିଳିଲା ଦଶାନନ କରପତ୍ର ଯୋଡ଼ିଣ କହି ବିଭୀଷଣ ଯଦ୍ୟାପି ତ୍ରୈଲୋକ ଦେବ ଜିଣିଲା ରାବଣ ଯଦ୍ୟପି ତ୍ରୈଲୋକ୍ୟ ଦେବ ଜିଣିଲା ରାବଣ ଯଦ୍ୟପି ତ୍ରୈଲୋକ୍ୟ ଦେବ ଜିଣିଲା ରାବଣ ଭୟ ଉପୁଜିଲା ଦେବ ମନରେ ତାହାର ତେଣୁ କରି କବାଟ କିଳିଲା ଦଶ ଶିର ତେଣୁ କରି କବାଟ କିଳିଲା ଦଶ ଶିର ତେଣୁ କରି କବାଟ କିଳିଲା ଦଶ ଶିର ସୀତା ହରି ନେଇଣ ଟୁଟିଲା ତାର ଶିରି ଏଥୁ ଅନ୍ତେ ସଦା ଶିବ କହି ବିଚାରି ଜୟ ଜାନକୀ ବଲ୍ଲଭ ଘନ ଶ୍ୟାମ ଜୟ ରାମ ଏ ବଦ ରାମ ଜାନକୀ ବଲ୍ଲଭ ଘନ ଶ୍ୟାମ କ'ଣ ମୋର ରାମପ୍ରେମୀ ବନ୍ଧୁଗଣ ଆଜିର ପୁରାଣକୁ ଆମେ ଏଇଠି ବିଶ୍ରାମ ଦଉଛୁ ନିତାଇ ଗୌରୁ ହରିବ जय जय रघुपति राघव राजा राम पतित पावन सीताराम जय जय रघुपति राघव राजा राम पतित पावन सीताराम रघुपति राघव राजा राम पतित पावन सीताराम जय जय रघुपति राघव राजा राम पतित पावन सीताराम मंगल
বরসন রাজা রাম পতিত পাবন সীতারাম মঙ্গল পরসন রাজা রাম পতিত পাবন সীতারাম। জয় জয় রঘুপতি রাঘব রাজা রাম পতিত পাবন সীতারাম জয় জয় রঘুপতি রাঘব রাজা রাম পতিত পাবন সীতারাম। জয় জয় রঘুপতি রাঘব রাজা রাম পতিত পাবন সীতারাম জয় জয় রঘুপতি রাঘব রাজা রাম পতিত পাবন সীতারাম তাই গৌর হরি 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 বল।